नमस्कार दर्शक बंधु माय डॉक्टर लाइव को आपण मानको स्वागत करूछि मु बंदिता सबुथरा आमे किछि ना किछि रोग एवं से सबुरा प्रतिकार नै कथा होइथाउ आज आमे कथा हेबा प्रोस्टेट समस्या संपर्क रे तबे बयस बढ़िले बेले बेले परिसरा रहिजबा परि लागे किंबा बारंबार परिसरा लागि थाए परिसरा बंद भी हो जाय थाए से समय रे कोन करिबे कोन न करिबे सेने आमे आलोचना करिबा स्टुडियो रे वर्तमान अछंती मो सहित डाक्टर बिस्वजीत नंद्य मूत्रशल्य विशेषज्ञ कलिंग हॉस्पिटल रो डाक्टर नंद आपनको स्वागत करूछि माय डाक्टर कार्यक्रम को जानिबा को चाहिबो प्रथमे आमे जो प्रोस्टेट समस्या संपर्क रे आलोचना करिबा प्रोस्टेट ग्लैंड कोन प्रोस्टेट ग्लैंड एक सेक्सुअल ऑर्गन एहा हमर यूरिनरी ब्लैडर बा मूत्राशय रो मुख भाग रे थाए ଏହା ଆମର ସେମେନ୍ ର ମୁଖ୍ୟ ଭାଗକୁ ସିକ୍ରେଟ୍ କରିଥାଏ ତାହେଲେ ଆମେ ଯଦି ପ୍ରୋଷ୍ଟେଟ୍ ସମସ୍ୟା କହୁଛେ ପ୍ରୋଷ୍ଟେଟ୍ ସମସ୍ୟା କ'ଣ ପାଇଁ ଦେଖାଦେଇଥାଏ ପ୍ରୋଷ୍ଟେଟ୍ ସମସ୍ୟା ଦେଖାଦେଇଥାଏ ପ୍ରୋଷ୍ଟେଟ୍ ସମସ୍ୟା ମାନେ ସେଇଟାକୁ ଆମେ ୟୁରିନାରୀ ସିମ୍ପଟମ୍ସ ହିସାବରେ ଦେଖିବା ପ୍ରୋଷ୍ଟେଟ୍ ବୟସ ହିସାବରେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଆକାରରେ ବୃଦ୍ଧି ଘଟେ ଏବଂ ସେହି ବୃଦ୍ଧି ନେଇ ଆମର ପରିସ୍ରାରେ ଅବରୋଧ ଘଟେ ସେ ପରିସ୍ରା ଅବରୋଧ ଲାଗି ଆମର କେତେଟା ଲକ୍ଷଣ ଦେଖାଯାଇଥାଏ ସେଇଟାକୁ ଆମେ ପ୍ରୋଷ୍ଟେଟ୍ ସମସ୍ୟା ବୋଲି କହିଥାଉ ତାହେଲେ କେତେ ପ୍ରକାର ସମସ୍ୟାଟି ଦେଖାଯାଇଥାଏ ଏହି ପ୍ରୋଷ୍ଟେଟ୍ ସମସ୍ୟାର ଲକ୍ଷଣ ଗୁଡ଼ିକ ହେଲା ବାରମ୍ବାର ପରିସ୍ରା ଲାଗିବା ନର୍ମାଲି ଆମେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ପରିସ୍ରାକୁ ରୋକିପାରେ ଯଦି 2 ଘଣ୍ଟାରୁ କମ୍ରେ ପରିସ୍ରା ଲାଗିଲା ତାକୁ ବାରମ୍ବାର ପରିସ୍ରା ଲାଗିବ ବୋଲି କହନ୍ତି ରାତିରେ ବାରମ୍ବାର ପରିସ୍ରାରୁ ନିଦରୁ ଉଠି ପରିସ୍ରା ଯିବା ରାତିରେ ଥରେ ବା 2 ଥର ଉଠିବା ହେଲା ନର୍ମାଲ ଯଦି ତାଠୁ ଅଧିକା ଥର ଆମକୁ ଉଠିବାକୁ ପଡେ ତାହେଲେ ଆମେ ତାକୁ ରାତିରେ ବାରମ୍ବାର ପରିସ୍ରା ଉଠିବା ବୋଲି କହିବା ପରିସ୍ରା ରୋକି ନ ହବା ପରିସ୍ରା କରିବାକୁ ଗଲାବେଳେ ପରିସ୍ରା ଲିକ୍ ହେଇଯିବା ପରିସ୍ରା ଆରମ୍ଭ କଲା ବେଳେ ଅସୁବିଧା ହେବା ପରିସ୍ରାର ଫ୍ଲୋରେ ମଝିରେ ଅଟକିକି ଆଉ ଥରେ ପରିସ୍ରା କରିବା ପରିସ୍ରା କଲା ପରେ ବହୁତ ସମୟ ଡ୍ରପ୍ ଡ୍ରପ୍ ପରିସ୍ରା ପଡିବା ଏବଂ ପରିସ୍ରା କଲା ପରେ ପରିସ୍ରା ଥଳିରେ ପରିସ୍ରା ରହିଗଲା ପରି ଅନୁଭବ କରିବା ଏଗୁଡ଼ା ହେଲା ପ୍ରୋଷ୍ଟେଟ୍ ଜନିତ ସମସ୍ୟାର ଲକ୍ଷଣ ତାହେଲେ କେଉଁ କେଉଁ ପ୍ରକାର ଭେଦ କ'ଣ ଏହାର ରହିଛି ଆମେ ସେ ଲକ୍ଷଣ ଗୁଡ଼ିକ କେତେ ଥର ହେଉଛି କୋଉ ସିଭିରିଟି ହେଉଛି ତାକୁ ନେଇକି ଆମେ ଲକ୍ଷଣ ଗୁଡ଼ିକ ମାଇଲ୍ଡ ବା କମ୍ ମଡରେଟ୍ ବା ସାମାନ୍ୟ ଏବଂ ସିଭିୟର ବା ବହୁ ଅଧିକ ହିସାବରେ ଆମେ ତାକୁ କ୍ୟାଟେଗୋରାଇଜ୍ କରିଛୁ ଆଜ୍ଞା ତାହେଲେ ଯଦି ଆମେ ଏଇସବୁ ସିମ୍ପଟମ୍ ଆପଣ ଯଦି କହିଲେ ସେଇ ସିମ୍ପଟମ୍ ସବୁ ଦେଖାଦେଲେ ଜଣେ ସାଧାରଣ ଲୋକଟେ ଜାଣିପାରିବ ଯେ ତାର କିଛି ସମସ୍ୟା ରହୁଛି ଏବଂ ସେ ବିଶେଷଜ୍ଞଙ୍କ ପରାମର୍ଶ ନେବ ଆଉ ବିଶେଷଜ୍ଞ ପାଖରେ ପରାମର୍ଶ କଲାବେଳେ କ'ଣ ସବୁ ଟେଷ୍ଟ ତାଙ୍କୁ ରେଫର କରାଯାଇଥାଏ ନର୍ମାଲି ଯେତେବେଳେ ଆପଣ ବିଶେଷଜ୍ଞଙ୍କ ପାଖକୁ ଆସିବେ ସେମାନେ ପ୍ରଥମେ ଆପଣଙ୍କର ଲକ୍ଷଣ ଗୁଡ଼ିକ ପରୀକ୍ଷା କରିବେ ତାପରେ ଆପଣଙ୍କୁ ଏକ୍ସାମିନେସନ୍ ବା ଆପଣ ସେ ନିଜେ କ୍ଲିନିକାଲ ଏକ୍ସାମିନେସନ୍ କରିବେ ଦେଖିବେ ତା ମଧ୍ୟରେ ଆପଣଙ୍କର ଏକ୍ସଟର୍ନାଲ ଜେନିଟାଲିଆ ଏବଂ ପର୍ ରେକ୍ଟାଲ ଏକ୍ସାମିନେସନ୍ ବା ମଳଦ୍ୱାର ବାଟେ ପ୍ରୋଷ୍ଟେଟ୍ ଗ୍ରନ୍ଥିକୁ ପରୀକ୍ଷା କରାଯାଏ ତାପରେ ସେମାନେ କେତୋଟି ୟୁରିନ୍ ଟେଷ୍ଟ ଯେମିତିକି ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପିକ ୟୁରିନ୍ କଲଚର କେତେଟା ବ୍ଲଡ୍ ଟେଷ୍ଟ ଯେମିତିକି କିଡ଼ନୀ ଫଙ୍କସନ୍ ଟେଷ୍ଟ ଆଉ ସିରମ୍ PSA ଏବଂ ଅଲ୍ଟ୍ରାସାଉଣ୍ଡ ଏବଂ ୟୁରୋଫ୍ଲୋମେଟ୍ରି ଦ୍ୱାରା ପରିସ୍ରାର ବେଗ ମପାଯାଏ ସେମିତି କେତେଟା ପ୍ରାଇମେରୀ ଟେଷ୍ଟ ପ୍ରଥମେ କରିବାକୁ ସିଏ କହିବେ ଆପଣଙ୍କୁ କହିଥାନ୍ତି ଆଜ୍ଞା ତାହେଲେ ପ୍ରୋଷ୍ଟେଟ୍ ସମସ୍ୟା ଯଦି ଆମେ କହୁଛେ ତାର ସେମିତି ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ୍ ଅଛି କି ହାଇ ରିସ୍କ ଗ୍ରୁପ୍ କିମ୍ବା ଏଜ୍ ଗ୍ରୁପ୍ ନିର୍ଦ୍ଦିଷ୍ଟ ଅଛି କି ଏଇ ବୟସରୁ ଏଇ ବୟସ ଭିତରେ ଅଧିକ ଦେଖାଯିବ କିମ୍ବା ଏଇମାନଙ୍କୁ ଅଧିକ ସମସ୍ୟା ଦେଖାଦେବାର ସେମିତି କିଛି ସମ୍ଭାବନା ଅଛି କି ପ୍ରୋଷ୍ଟେଟ୍ ସମସ୍ୟା ଆପାତତଃ ଗୋଟେ ବୟସ ଜନିତ ରୋଗ ବୟସର ବୃଦ୍ଧି ସହିତ ପ୍ରୋଷ୍ଟେଟ୍ ସମସ୍ୟା ବା ସେଟାକୁ ଆମେ ମେଡିକାଲ ଟର୍ମରେ ଲୋୟର ୟୁରିନାରୀ ଟ୍ରାକ୍ଟ ସିମ୍ପଟମ୍ସ କହୁଛୁ ସେଇଟା ଦେଖାଯିବ ବୟସ ସହିତ ଆମର ବଡିରେ ହର୍ମୋନାଲ ଚେଞ୍ଜେସ୍ ହୁଏ ସେ ହର୍ମୋନାଲ ଚେଞ୍ଜେସ୍ ଲାଗି ପ୍ରୋଷ୍ଟେଟ୍ ଗ୍ରନ୍ଥିର ଆକାରରେ ବୃଦ୍ଧି ଘଟେ ସେ ପ୍ରୋଷ୍ଟେଟ୍ ଗ୍ରନ୍ଥିର ଆକାରରେ ବୃଦ୍ଧି ହେବା ଲାଗି ସେ ପରିସ୍ରାକୁ ଅବରୋଧ କରେ ପରିସ୍ରା ଅବରୋଧ ହେବା ଦ୍ୱାରା ଏସବୁ ସିମ୍ପଟମ୍ସ ଦେଖାଯାଇଥାଏ ଅଲଗା ହାଇ ରିସ୍କ ଗ୍ରୁପ୍ ମାନେ ଅଲଗା କୋଉ ଲୋକମାନଙ୍କର ଅଧିକ ହେଇପାରିବ ଯେଉଁମାନେ ଅଧିକ ମୋଟା ଯେଉଁମାନେ ସେଡେଣ୍ଟାରୀ ଲାଇଫ୍ ଷ୍ଟାଇଲ୍ ବଞ୍ଚନ୍ତି ବା କମ୍ ପରିଶ୍ରମ କରନ୍ତି ଏବଂ ଯେଉଁମାନେ ରେଗୁଲାରଲି ସ୍ମୋକିଂ କରନ୍ତି ଏବଂ ରେଗୁଲାରଲି ଆଲକୋହଲ ନିଅନ୍ତି ବା ମଦ୍ୟପାନ କରନ୍ତି ସେମାନଙ୍କୁ ପ୍ରୋଷ୍ଟେଟ୍ ସମସ୍ୟା ଅଧିକ ଦେଖାଯାଇଥାଏ ଆଉ ଯଦି ଆମେ ପଚାରିବା ଯଦି ସାଧାରଣ ଲୋକଟେ ପଚାରିବ ଘରେ ତାଙ୍କର କାହାର ହେଇଛି ପ୍ରୋଷ୍ଟେଟ୍ ସମସ୍ୟା ଦେଖାଯାଉଛି ଘରେ ବାପା ମାଙ୍କର ହଉ କିମ୍ବା ଅନ୍ୟ କୌଣସି ଗୁରୁଜନଙ୍କର ହଉ ତାଙ୍କ ଆଡ଼କୁ ଆଫେକ୍ଟ କରିବାର ଚାନ୍ସ ଅଛି ଅଧିକା ଚାନ୍ସ ଅଛି ଏଇଟା ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଏଥିରେ ଥାଏ ଯଦି ବାପାଙ୍କୁ ହେଇଛି ପୁଅଙ୍କୁ ହେବାର ସମ୍ଭାବନା ଅଧିକା ଅଛି ଅଧିକା ଥାଏ ତାହେଲେ ଯଦି ବାପାଙ୍କୁ ହେଇଛି ସେ ସମୟରେ ପିଲାକୁ ନ ହବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି କିନ୍ତୁ ଭବିଷ୍ୟତରେ ନ ଆଫେକ୍ଟ କରିବ ତା ନେଇ ସେ କ'ଣ ପ୍ରିକସନ୍ ନେବା ସେମିତି 100% ତ ନାହିଁ ଯେ ବାପାଙ୍କୁ ହେଇଛି ବୋଲି
ପୁଅକୁ ହବ, କିନ୍ତୁ ଯେହେତୁ ଅଧିକା ହବ ତେଣୁକରି ପ୍ରୋଷ୍ଟେଟର ଲକ୍ଷଣ, ପ୍ରୋଷ୍ଟେଟ ସମସ୍ୟା ଜନିତ ଲକ୍ଷଣ ଗୁଡ଼ାକୁ ଜାଣିନେଲେ ଯେତେବେଳେ ସାମାନ୍ୟ ଭାବେ ଲକ୍ଷଣ ଦେଖାଯିବ ସେତେବେଳେ ସେ ଆସିକି ବିଶେଷଜ୍ଞଙ୍କୁ କନସଲ୍ଟ କରିପାରିବେ ଏବଂ ମେଡିସିନ ଦ୍ୱାରା କିମ୍ବା ଅଲଗା କୌଣସି ପଦ୍ଧତି ଦ୍ୱାରା ତାର ଟ୍ରିଟମେଣ୍ଟ କରାଯାଇପାରେ। ଆଜ୍ଞା, ତାହେଲେ ସିମ୍ପଟମ୍ ଗୁଡ଼ିଏ ପ୍ରଥମେ ଦେଖାଦେଲେ ପ୍ରଥମେ ସେ ବିଶେଷଜ୍ଞଙ୍କ ପରାମର୍ଶ ନେବେ ଏବଂ ପରବର୍ତ୍ତୀ ସମୟରେ ବିଶେଷଜ୍ଞ ଯାହା ତାଙ୍କୁ ରେଫର କରିବେ, ଯୋଉ ଟେଷ୍ଟ ପାଇଁ ହଉ କିମ୍ବା ଅପରେସନାଲ ମେଥଡ ଯଦି କିଛି ବି ରେଫର କରୁଛନ୍ତି ତାହେଲେ ସେଟା କରାଇଦେବା ଉଚିତ। ଆଜ୍ଞା ସାର୍, ଯଦି ଚିକିତ୍ସା ପାର୍ଟକୁ ଆସିବା, ଆମେ ଯଦି ଜଣଙ୍କର ଟ୍ରିଟମେଣ୍ଟ ପାର୍ଟକୁ ଆସିବା, କ'ଣ କେମିତି ଏହାର ଟ୍ରିଟମେଣ୍ଟ କରାଯାଇଥାଏ? ଆକ୍ଚୁଆଲି ପ୍ରୋଷ୍ଟେଟ୍ ସମସ୍ୟାର ଚିକିତ୍ସା ତାର ପ୍ରୋଷ୍ଟେଟ୍ର ସାଇଜ, ତାର ଲକ୍ଷଣ ଏବଂ ଅନ୍ୟାନ୍ୟ ଜିନିଷ ଉପରେ ଡିପେଣ୍ଡ କରେ। ଆମେ ଲାଇଫଷ୍ଟାଇଲ ମୋଡିଫିକେସନ ବି କରିପାରିବା ଏବଂ ତା ମେଡିକାଲ ମ୍ୟାନେଜମେଣ୍ଟ ବି ଅଛି ଯାହା ମେଡିସିନ ଦ୍ୱାରା ଟ୍ରିଟମେଣ୍ଟ ହୁଏ ଏବଂ ସର୍ଜିକାଲ ମ୍ୟାନେଜମେଣ୍ଟ ବି ଅଛି ଯାହା ଅପରେସନ ଦ୍ୱାରା ଚିକିତ୍ସା ହୁଏ। ଠିକ ଅଛି। ଆଜ୍ଞା, ତାହେଲେ ଯଦି ସର୍ଜିକାଲ କଥା ଆପଣ କହୁଛନ୍ତି, ସର୍ଜିକାଲରେ ସେମିତି କିଛି ରିସ୍କ ଥାଏ କି? ମଣିଷ ଯେତେବେଳେ ପ୍ରଥମେ କଥା ଭାବେ, ଗାଁ ଗହଳି କଥା ଯଦି ଆମେ କହିବା, ଗାଁ ଗହଳିରେ ଲୋକମାନେ ପ୍ରୋଷ୍ଟେଟ୍ ସମସ୍ୟା କହିଲେ ସେମାନେ ଟିକେ ଅଧିକା କମ୍ପ୍ଲିକେଟ୍ ଭାବରେ ନେଇଯାଆନ୍ତି ଘଟଣାକୁ। ହୁଏତ ଆଗକୁ ଯାଇକି ସେମାନେ ନର୍ମାଲ ଲାଇଫ୍ ଲିଡ୍ କରିପାରିବେ କି ନାହିଁ ଯଦି ସର୍ଜିକାଲ ସେମିତି କିଛି ଟ୍ରିଟମେଣ୍ଟ କରାଗଲା। ଆମେ ପ୍ରଥମେ ଜାଣିବା ଯେ ସର୍ଜରୀ ବା ଅପରେସନ କେତେବେଳେ ଜରୁରୀ, ଅପରେସନ ପାଇଁ କେତୋଟି ଆବସୋଲ୍ୟୁଟ୍ ଇଣ୍ଡିକେସନ ଅଛି। ଯେମିତିକି ପ୍ରୋଷ୍ଟେଟର ଆକାର ବୃଦ୍ଧି ସହିତ ବାରମ୍ବାର ପରିସରରେ ଇନଫେକ୍ସନ ହେବା, ବାରମ୍ବାର ପରିସରରେ ରକ୍ତ ପଡ଼ିବା, ମୂତ୍ରାଶୟ ବା ୟୁରିନାରୀ ବ୍ଲାଡରରେ ଷ୍ଟୋନ୍ ଇତ୍ୟାଦି ହେଇଯିବା, ଯେତେବେଳେ କିଡ଼ନୀରେ ସ୍ୱେଲିଂ ହେଇଯିବ ବା ହାଇଡ୍ରୋ ୟୁରେଟର ନେଫ୍ରୋସିସ୍ ତାକୁ କହନ୍ତି, ଏବଂ ପେସେଣ୍ଟ ସମ୍ପୂର୍ଣ୍ଣ ରୂପେ ପରିସ୍ରା କରି ନପାରି ତାକୁ କ୍ୟାଥେଟର ପକାଇବାକୁ ପଡ଼େ, ସେଗୁଡ଼ା ସବୁ ହେଲା ଆବସୋଲ୍ୟୁଟ୍ ଇଣ୍ଡିକେସନ୍ ଅଫ୍ ସର୍ଜରୀ। ଆଉ ଗୋଟେ ଇଣ୍ଡିକେସନ୍ ଅଛି ବା ଆଉ ଗୋଟେ କ୍ଷେତ୍ରରେ କରାଯାଏ, ଯେତେବେଳେ ଆମେ ପେସେଣ୍ଟକୁ ମେଡିସିନ୍ ଦେଉ ଏବଂ ମେଡିସିନ୍କୁ ସେ ରେସ୍ପଣ୍ଡ ନ କରନ୍ତି, ଏସବୁ କ୍ଷେତ୍ରରେ ଆମେ ଅପରେସନ୍ କରିଥାଉ। ଆଜ୍ଞା, ନିଶ୍ଚିତ ଭାବରେ ସାର୍ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ଆମ ସହିତ ବର୍ତ୍ତମାନ ଆମର ଫାର୍ଷ୍ଟ କଲର୍ ଅଛନ୍ତି, ଗୌତମ ବାବୁ କଲ୍ କରିଛନ୍ତି ବଲାଙ୍ଗୀରରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ସାର୍, ଇଏ ମଉସାଙ୍ଗର ରହି ରହି ପରିସ୍ରା ହଉଛି, ତ ପ୍ରୋଷ୍ଟେଟ୍ ବାହାରୁଛି ଡକ୍ଟର କହିଲେ, ତ ସେଟା ଅପରେସନ କରିବାକୁ ପଡିବ ନା ମେଡିସିନରେ ସଲ୍ଭ ହେଇପାରିବ? ନାଇଁ, ଆପଣ ତ ଖାଲି କହିଲେ ଯେ ରହି ରହି ପରିସ୍ରା ହେଇଛି, ତାଙ୍କର ବୟସ କେତେ ପ୍ରଥମେ ସେଇଟା ଦେଖିବାକୁ ପଡିବ, ତାଙ୍କର କ୍ଲିନିକାଲ ଏକ୍ସାମିନେସନରେ ଆଉ କ'ଣ ଫାଇଣ୍ଡିଂ ଅଛି ସେଇଟା ଦେଖିବାକୁ ପଡିବ, ତାଙ୍କର ଅଲ୍ଟ୍ରାସାଉଣ୍ଡ ହେଇଛି କି ନାହିଁ, ୟୁରୋଫ୍ଲୋ ମେଟ୍ରି ହେଇଛି କି ନାହିଁ, ସେଗୁଡ଼ା ସବୁ ଜଣେ ବିଶେଷଜ୍ଞଙ୍କୁ କନସଲ୍ଟ କଲେ ସେ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଏକ୍ସାମିନ୍ କରି ଟେଷ୍ଟ କରି ତାପରେ କହିପାରିବେ ଯେ ମେଡିସିନ ଦ୍ୱାରା ଠିକ୍ ହବ କିମ୍ବା ଅପରେସନ ଦ୍ୱାରା ଠିକ୍ ହବ। ଆଜ୍ଞା, ନିଶ୍ଚିତ ଭାବରେ ଗୌତମ ବାବୁ, ପ୍ରଥମେ ଆପଣ ବିଶେଷଜ୍ଞଙ୍କ ସହ ପରାମର୍ଶ କରନ୍ତୁ ଏବଂ ସେ ଯାହା ବି ସଜେସନ୍ ଦେଉଛନ୍ତି ସେହି ହିସାବରେ ଆପଣ କାମ କରନ୍ତୁ। ନେକ୍ସଟ କଲର୍ ଆମ ସହିତ ଅଛନ୍ତି, ଶ୍ୟାମଲାଲ କଲ୍ କରିଛନ୍ତି ସୁନ୍ଦରଗଡ଼ରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ଆଜ୍ଞା ମ୍ୟାମ୍, ନମସ୍କାର। ନମସ୍କାର, କୁହନ୍ତୁ। ମୋର ଏଜ୍ ହେଇଯାଇଛି 54। ଆଜ୍ଞା, ମୋର 6-8 ମାସ ଆଗରେ ୟୁରିନେରୀ ଇନଫେକ୍ସନ ହେଇଥିଲା, ତ ସେଇ ସମୟରେ ବହୁତ ଗୁଡ଼ାଏ ଆଣ୍ଟିବାୟୋଟିକ୍ ଦେଇଥିଲେ, ତାଦ୍ଵାରା ଚୁଟି ବି ବହୁତ ଝଡି ଯାଉଛି। ତାପରେ ପ୍ରାୟ ସମସ୍ୟାଟା ଲାଗି ରହିଛି କଣ, ଯୋଉ କହିଲେ ବର୍ତ୍ତମାନ ରାତିରେ ବାରମ୍ବାର ପରିସ୍ରା ଯିବାଟା, ତ ଏଇ ଜିନିଷଟା ମୋର ଆଗରୁ ବି ରହିଥିଲା ଆଉ ବର୍ତ୍ତମାନ ବି ରହିଛି, ରାତିରେ ବାରମ୍ବାର ପରିସ୍ରା ଯାଉଛି। ଆଉ ତା ସହିତ କଣ, ଯଦି ନାଇଁ ହଇରାଣ ହଉଛି କହିକି ଯଦି ପାଣି ପିଇବାଟା କମେଇ ଦଉଛି, ତ ପରିସ୍ରାର କଲର୍ଟା ବହୁତ ଡାର୍କ ହେଇଯାଉଛି, ଏକଦମ ଅରେଞ୍ଜ କଲର୍ ହେଇଯାଉଛି। ସାର୍, ଶ୍ୟାମଳା ମ୍ୟାଡାମଙ୍କର ଯୋଉ ପ୍ରୋବ୍ଲେମ ଅଛି, ୟୁରିନାରୀ ଇନଫେକ୍ସନ ଏକ କମନ୍ ଡିଜିଜ୍, ନର୍ମାଲି ଫିମେଲ ମାନଙ୍କର ଅଧିକା ହୁଏ ବା ସ୍ତ୍ରୀ ଲୋକମାନଙ୍କର ଅଧିକା ହୁଏ, ଏବଂ ବୟସ ସାଙ୍ଗରେ ଆମର ତାଙ୍କ ଶରୀରରେ ହର୍ମୋନାଲ ଚେଞ୍ଜେସ୍ ଲାଗି ସେଠି ମ୍ୟୁକୋସାଲ ଆଟ୍ରୋଫି ହେଇକି ଅଧିକା ପ୍ରିଡିସ୍ପୋଜ୍ ହୁଅନ୍ତି ସେମାନେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ଲାଗି। ପ୍ରଥମତଃ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ମାନେ ଆମକୁ ୟୁରିନ୍ କଲଚର କରି ଦେଖିବାକୁ ପଡ଼ିବ ଯେ ୟୁରିନ୍ କଲଚର ପଜିଟିଭ ଆସିଛି ନା ନାହିଁ, ସେଇଟା ପ୍ରଥମ। ତାପରେ ଏକ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ, ଅଲ୍ଟ୍ରାସାଉଣ୍ଡରେ ଆମକୁ ଦେଖିବାକୁ ପଡ଼ିବ ତାଙ୍କ ପେଟରେ କେତେ ପରିସ୍ରା ରହିଯାଉଛି, ଫ୍ଲୋ କରିବା ଦ୍ୱାରା ପରିସ୍ରାର ଗତି ଦେଖିବାକୁ ପଡ଼ିବ, ତା ସାଙ୍ଗରେ ଯଦି କନଷ୍ଟିପେସନ ହେଉଛି
ବା କବ୍ଜ ହେଉଛି ତାହେଲେ ସେ ସେଇଟା ବି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତା ସାଙ୍ଗରେ ଭାଜିନାଲ୍ ଡିସ୍ଚାର୍ଜ ଯଦି ହେଉଛି ସେଇଟା ବି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତେଣୁକରି ସେ ବିଶେଷଜ୍ଞଙ୍କୁ ପରାମର୍ଶ କଲେ ସେ ଅନୁସାରେ ସେ ଟ୍ରିଟମେଣ୍ଟ ତାଙ୍କ ପାଇଁ କ'ଣ ଟ୍ରିଟମେଣ୍ଟ ଏକ୍ଜାକ୍ଟଲି ଉପଯୋଗୀ ହେବ ସେଇଟା ସେମାନେ ସେ ବିଶେଷଜ୍ଞ କହିପାରିବେ। ନିଶ୍ଚିତ ଭାବରେ ଶ୍ୟାମଳା ମ୍ୟାଡ଼ାମ୍, ପ୍ରଥମେ ଆପଣ ବିଶେଷଜ୍ଞଙ୍କ ପରାମର୍ଶ କରନ୍ତୁ, ସେହି ହିସାବରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଦେଖାଉଛି ସେ ଆପଣ ମନ ଇଚ୍ଛା କିମ୍ବା ନିଜେ କିଛି ଗୋଟେ ଡିସିସନରେ ପହଞ୍ଚି ସେମିତି କିଛି ମେଡିସିନ୍ ନିଅନ୍ତୁ ନାହିଁ, ଆପଣ ଯାଇକି ବିଶେଷଜ୍ଞ ପରାମର୍ଶ ନିଅନ୍ତୁ, ଯାହା ଆପଣଙ୍କୁ ସଜେସନ୍ ଦିଆଯିବ ଡକ୍ଟରଙ୍କ ତରଫରୁ ସେହି ହିସାବରେ ଆପଣ ମେଡିସିନ୍ ନେବେ କିମ୍ବା ଟ୍ରିଟମେଣ୍ଟ କରେଇବେ। ସାର୍, ଆଲୋଚନାକୁ ଆସିବା, ଆମେ ଅପରେସନ୍ର ଟାଇପ୍ ନେଇ କଥା ହେଉଥିଲେ, ଟିକେ ଜାଣିବାକୁ ଚାହିଁବୁ ଯେତେ ଭେରାଇଟି ଆପଣ କହିଲେ ବର୍ତ୍ତମାନ ଅପରେସନ୍ର, ତା ଭିତରୁ ସବୁଠାରୁ ଭଲ ଅପରେସନ୍ ମାନେ ମେଥଡ୍ କ'ଣ ଯେଉଁଟା କି ଆଡ଼ଭାଣ୍ଟେଜ୍ ଅଧିକା ଅଛି? ହଁ, ପ୍ରୋଷ୍ଟେଟ୍ ଅପରେସନ୍ ବିଭିନ୍ନ ଉପାୟରେ କରାଯାଇପାରେ। ପ୍ରଥମତଃ ହେଲା ଓପନ୍ ଅପରେସନ୍। ଓପନ୍ ଅପରେସନ୍ ଆଜିକାଲି ବହୁତ କମ୍ ହେଉଛି, ତା'ର ଏବେ ସ୍ପେସିଫିକ୍ ଇଣ୍ଡିକେସନ୍ ହେଲା ପ୍ରୋଷ୍ଟେଟ୍ର ଆକାର ବହୁତ ଅଧିକା ବୃଦ୍ଧି ହୋଇଥିବ, ଯେମିତି 150 ଗ୍ରାମ 200 ଗ୍ରାମ ପ୍ରୋଷ୍ଟେଟ୍ ହେଲେ ମୋଷ୍ଟଲି ଓପନ୍ ଅପରେସନ୍ ହେଉଛି, ନହେଲେ ଆଜିକାଲି ପ୍ରାୟତଃ ପ୍ରୋଷ୍ଟେଟ୍କୁ ଏଣ୍ଡୋସ୍କୋପିକ୍ ଅପରେସନ୍ ବା ଲାପ୍ରୋସ୍କୋପିକ୍ ଅପରେସନ୍ ଦ୍ୱାରା ହ୍ୟାଣ୍ଡେଲ୍ କରାଯାଉଛି। ଏଣ୍ଡୋସ୍କୋପିକ୍ ଅପରେସନ୍ରେ କୌଣସି ପ୍ରକାର କଟାକଟି ହୁଏ ନାହିଁ, ପରିସ୍ରା ରାସ୍ତାରେ ଯାଇ ପ୍ରୋଷ୍ଟେଟ୍ର ଅପରେସନ୍ କରି ବାହାରକୁ ଆମେ ଆସିଯାଇଥାଉ। ଏଣ୍ଡୋସ୍କୋପିକ୍ ଅପରେସନ୍ର ପ୍ରଥମ ହେଲା TURP, ଟ୍ରାନ୍ସ ୟୁରେଥ୍ରାଲ୍ ରିସେକ୍ସନ୍ ଅଫ୍ ପ୍ରୋଷ୍ଟେଟ୍ ତାକୁ କହନ୍ତି। ସେଥିରେ ଆମେ ଇଲେକ୍ଟ୍ରିକ୍ କରେଣ୍ଟ ୟୁଜ୍ କରୁଥାଉ ପ୍ରୋଷ୍ଟେଟ୍କୁ କାଟିବା ପାଇଁ। ଆଉ ଏକ ହେଲା ଲେଜର୍ ପଦ୍ଧତି। ଲେଜର୍ ବି ଦୁଇ ପ୍ରକାରର ଲେଜର୍ ଅଛି, 2-3 ପ୍ରକାରର, ସେଗୁଡ଼ାକ ସବୁ ସ୍ପେସିଫିକ୍ ଇଣ୍ଡିକେସନ୍ ଅଛି। ଏମିତି ଆମେ ଏଇ ଯେଉଁ ଏଣ୍ଡୋସ୍କୋପିକ୍ ଅପରେସନ୍ 3-4 ପ୍ରକାରର ଅଛି, ତା ଭିତରେ କହିବା କଷ୍ଟ ଯେ କେଉଁଟା କାହାଠୁ ବେଟର୍। ଆକ୍ଚୁଆଲି ପ୍ରତିଟି ଅପରେସନ୍ର ସ୍ପେସିଫିକ୍ ଇଣ୍ଡିକେସନ୍ ଅଛି, ଯେମିତିକି ପ୍ରୋଷ୍ଟେଟ୍ ସାଇଜ୍, ପେସେଣ୍ଟର ଅଲଗା କ'ଣ କଣ୍ଡିସନ୍ ଅଛି, ଡାଇବେଟିସ୍, କାର୍ଡ଼ିଆକ୍, ଇଏ ସେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଲେଜର୍ର ଆଡ଼ଭାଣ୍ଟେଜ୍ ଓଭର TURP ହେଲା ହସ୍ପିଟାଲରେ ପେସେଣ୍ଟକୁ କମ୍ ଦିନ ରହିବାକୁ ପଡ଼େ। ଲଙ୍ଗ୍ ଟର୍ମ ପୋଷ୍ଟ ଅପରେଟିଭ୍ କମ୍ପ୍ଲିକେସନ୍, ଯେମିତିକି ପ୍ରୋଷ୍ଟେଟ୍ ଅପରେସନ୍ ପରେ ଷ୍ଟ୍ରିକ୍ଚର୍, ବ୍ଲାଡ଼ର୍ ନେକ୍ ଷ୍ଟେନୋସିସ୍, ଏସବୁ କମ୍ପ୍ଲିକେସନ୍ ହେଇପାରେ, ସେଇଟା କମ୍। କିନ୍ତୁ ଲେଜର୍ର ଡିସ୍ଆଡ଼ଭାଣ୍ଟେଜ୍ ହେଲା ତା'ର କଷ୍ଟଟା ସବୁବେଳେ ଅଧିକା ଥାଏ। ନିଶ୍ଚିତ ଭାବରେ ସାର୍, ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା। ବର୍ତ୍ତମାନ ନେକ୍ସଟ କଲର୍ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ରଶ୍ମିତା ମ୍ୟାଡ଼ାମ୍ କଲ୍ କରିଛନ୍ତି ଜଗତସିଂହପୁରରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ସାର୍ ନମସ୍କାର। ସାର୍, ମୋର ପ୍ରଶ୍ନ ହଉଛି କି ଯେ ମୋର ବାରମ୍ବାର ପରିସ୍ରା ଇନଫେକ୍ସନ୍ ହେଲା 2 ବର୍ଷ ହବ, ପ୍ରତ୍ୟେକ ମାସରେ ଥରେ ପରିସ୍ରା ଇନଫେକ୍ସନ୍ ହବ, ଅଣ୍ଟା ଦରଜ, ତଳିପେଟ ଦରଜ ହବ। ତାପରେ ମୁଁ ୟୁରିନ୍ ଟେଷ୍ଟ କଲା ପରେ ମୋର ପରିସ୍ରା ଇନଫେକ୍ସନ୍ ତା କିଛି ଦିନ ପରେ ବାହାରିଲା କିଡ଼ନୀରେ 3-4 ସାଇଜ୍ ଷ୍ଟୋନ୍। ତାପରେ ଷ୍ଟୋନ୍ ବାହାରିଲା ପରେ ଏବେ ମୁଁ ଏଇ ରିସେଣ୍ଟଲି 15 ଦିନ ହବ ଅଲ୍ଟ୍ରାସାଉଣ୍ଡ କଲା ପରେ ଦେଖିଲି ଯେ କିଡ଼ନୀ ଷ୍ଟୋନ୍ ନାହିଁ। କିନ୍ତୁ ସାର୍, ବାରମ୍ବାର ମୋର ପରିସ୍ରା ଇନଫେକ୍ସନ୍ ହଉଛି, ଆଗରୁ ହ୍ୱାଇଟ୍ ଡିସ୍ଚାର୍ଜ ହଉଥିଲା, ଏବେ ସେଇଟା ବନ୍ଦ ହୋଇକି ଏଇଟା ଖାଲି ଯେମିତି ପୂଜ ଟାଇପ୍ର ସ୍ମେଲ୍, ମାନେ ଗୋଟେ ଗ୍ୟାସ୍ ହଉଛି, ଗୋଟେ ଅଲଗା ଟାଇପ୍ର ପୂଜ ଟାଇପ୍ର ପାଣି ପଞ୍ଚାୟତ ଦେହରେ ଯାଉଛି। ସେଇଟା ପୁଷ୍ କରୁଛି, ମେଡିସିନ୍ ଡକ୍ଟର ଦଉଛନ୍ତି, 14 ଜେଡ୍ ଆଣ୍ଟିବାୟୋଟିକ୍ ଦଉଛନ୍ତି, ଖାଇଲା ପରେ କମି ଯାଉଛି, ତାପରେ ପୁଣି ଯେଉଁ କଥା ସେଇ କଥା। ପରିସ୍ରା ଇନଫେକ୍ସନ୍ ମାସକୁ ଥରେ ହବା ମାନେ ସମ୍ପୂର୍ଣ୍ଣ ରୂପେ ପରିସ୍ରା ଇନଫେକ୍ସନ୍ଟା ତାଙ୍କର ଭଲ ହେଉନାହିଁ, ଏହାକୁ କ୍ରନିକ୍ UTI କୁହାଯାଏ, ଯେଉଁ ଇନଫେକ୍ସନ୍ଟା ଭଲ ହେବନି। ଏଥିପାଇଁ ଯଦି କିଡ଼ନୀ ଷ୍ଟୋନ୍ ଥିବ ବା ୟୁରିନାରୀ ବ୍ଲାଡ଼ର୍ ଷ୍ଟୋନ୍ ଥିବ, ଷ୍ଟୋନ୍ ଥିଲେ ଜେନିଟୋ ୟୁରିନାରୀ ଟ୍ରାକ୍ଟରେ ଏହି ଇନଫେକ୍ସନ୍କୁ ପ୍ରିଡିସ୍ପୋଜ୍ କରେ। କିନ୍ତୁ ଏସବୁ ଅବସ୍ଥାରେ ବହୁତ ବେଳେବେଳେ ପେସେଣ୍ଟକୁ ଲମ୍ବା ସମୟ ପାଇଁ ଆଣ୍ଟିବାୟୋଟିକ୍ ଖାଇବାକୁ ପଡ଼େ, ତାକୁ ସପ୍ରେସିଭ୍ ପ୍ରୋଫାଇଲାକ୍ସିସ୍ କହନ୍ତି, ଯାହା 3 ମାସରୁ ଧରି 2 ବର୍ଷ ଯାଏଁ ସିଚୁଏସନ୍ ଅନୁସାରେ ଖାଇବାକୁ ପଡ଼ିଥାଏ। ତେଣୁକରି ଯଦି ମାସକୁ ଥରେ ଇନଫେକ୍ସନ୍ ହେଉଛି ତାହେଲେ ସେଇଟା ଅଧିକା, ୟୁରିନ୍ ଇନଫେକ୍ସନ୍ ସ୍ତ୍ରୀ ଲୋକମାନଙ୍କର ବର୍ଷକୁ ଥରେ ହେଲେ ସେଟାକୁ ଆମେ ନର୍ମାଲ୍ ବୋଲି ଭାବୁ। ଯଦି ବର୍ଷକୁ ଥରଠୁ ଅଧିକା ଥର ହେଉଛି ତାହେଲେ ସେଇ ୟୁରିନ୍ ଇନଫେକ୍ସନ୍ଟାକୁ ଆମେ ଭାବିବା ଯେ ୟୁରିନ୍ ଇନଫେକ୍ସନ୍ ବାରମ୍ବାର ହେଉଛି, ସେଥିପାଇଁ ଆମେ ସପ୍ରେସିଭ୍ ପ୍ରୋଫିଲାକ୍ସିସ୍ ଦେବା। ତେଣୁକରି ଜଣେ ବିଶେଷଜ୍ଞଙ୍କୁ ଆପଣ କନସଲ୍ଟ କରନ୍ତୁ, ସେ ଆପଣଙ୍କୁ କିଛି ଟେଷ୍ଟ କଲା ପରେ ସେ ଆପଣଙ୍କୁ ପ୍ରପର୍ଲି ଟ୍ରିଟମେଣ୍ଟ କରିପାରିବେ। ନିଶ୍ଚିତ ଭାବରେ ନେକ୍ସଟ କଲର୍ ଆମ ସହିତ ଅଛନ୍ତି, ଅମ୍ବିକା ପଟ୍ଟନାୟକ କଲ୍ କରିଛନ୍ତି ବ୍ରହ୍ମପୁରରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ହଁ ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର। ନମସ୍କାର, କୁହନ୍ତୁ। ହଁ, ମୋ ମାଙ୍କର ଏମିତି ମାନେ ରେଗୁଲାରଲି ରାତି ସାରା ଏମିତି ପ୍ରୋବ୍ଲେମ୍ ହଉଛି। ଆଜ୍ଞା, ଆପଣଙ୍କର ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦେବେ ଅମ୍ବିକା ମ୍ୟାଡ଼ାମ୍, ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି? ମାଙ୍କର ପ୍ରୋବ୍ଲେମ୍ ହଉଛି। ହଁ ହଁ, ତ ନେଇକି ଆପଣ କୌଣସି ବିଶେଷଜ୍ଞଙ୍କୁ କନସଲ୍ଟ କରିଥିଲେ ଆପଣ ଏ ନେଇ?
ହଁ ଏ ବିଷୟରେ କନସଲ୍ଟ ହେଇଛି, ତାପରେ ବି ଏମିତି କଲଚର ଯୋଉ କରାହେଲା ସେଇଥିରେ ବି ପ୍ରୋବ୍ଲେମ ଦେଖେଇଲା, ଆଉ ଟ୍ୟୁମର ବି ଏମିତି ହେଇଯାଇଛି, ତ କଣ ପ୍ରୋବ୍ଲେମ ଅଛି କି? ଏଇ ଟ୍ୟୁମର କୋଉ ଜାଗାରେ ଅଛି ଟିକେ ପଚାରେ, ଟ୍ୟୁମର କୋଉ ଜାଗାରେ ଅଛି ଅମ୍ବିକା ମ୍ୟାଡାମ ଜାଣିଛନ୍ତି କି ଆପଣ? ହଁ ସେଇ ଯୋ ଚାଇଲ୍ଡ ଯୋ ଇଏ ହଉଛି ଓଭାରିରେ, ଆଜ୍ଞା ଓଭାରିରେ ଅଛି ତାଙ୍କର ଟ୍ୟୁମର, ଓଭାରି କିମ୍ବା ୟୁଟେରସରେ ଟ୍ୟୁମର ଥିବ, କିନ୍ତୁ ଯଦି ଟ୍ୟୁମରର ସାଇଜ ବହୁତ ବଡ଼ ରହିକି ବ୍ଲାଡର ମୂତ୍ରାଶୟର ରାସ୍ତାକୁ ଅବରୋଧ ନ କରେ, ନର୍ମାଲି ଓଭାରି ବା ୟୁଟେରସରେ ସ୍ମଲ ସାଇଜର ଟ୍ୟୁମର, ଛୋଟ ସାଇଜର ଟ୍ୟୁମର ଆମର ପରିସ୍ରା ଇନଫେକ୍ସନ ପାଇଁ ପ୍ରିଡିସ୍ପୋଜ୍ କରେ ନାହିଁ। ପରିସ୍ରା ଇନଫେକ୍ସନ ଅଲଗା କାରଣରୁ ହେଉଥିବ, ତେଣୁକରି ସେ ପରିସ୍ରା ଇନଫେକ୍ସନକୁ ୟୁରିନ୍ ରୁଟିନ୍ କଲଚରରେ ପଜିଟିଭ୍ ଆସିଲେ ସେ ଅନୁସାରେ ଆଣ୍ଟିବାୟୋଟିକ୍ ଦେଇ ଏବଂ ଅନ୍ୟାନ୍ୟ ଟେଷ୍ଟ କରି ତାର କାରଣଟା ଖୋଜି ବାହାର କରି କାହିଁ ବାରମ୍ବାର ହେଉଛି ତାକୁ ଟ୍ରିଟମେଣ୍ଟ କଲେ ସେ ଭଲ ହେଇଯାଇ ପାରିବେ। ନିଶ୍ଚିତ ଭାବରେ ସାର ଆଲୋଚନାକୁ ଆସିବା, ବର୍ତ୍ତମାନ ଆମେ ଅପରେସନ ନେଇକି କଥା ହେଉଥିଲେ, ଲେଜର ଟ୍ରିଟମେଣ୍ଟ କଥା ଆପଣ କହିଲେ, ଲେଜର ଟ୍ରିଟମେଣ୍ଟ ବର୍ତ୍ତମାନ ସେତିକି ରହୁଛି କି, ଲୋକମାନେ ସାଧାରଣ ଲୋକମାନେ ଲେଜର ଟ୍ରିଟମେଣ୍ଟ କରେଇ ପାରିବେ, ସେତିକି ସେମାନଙ୍କ ପାଇଁ ୟୁଜଫୁଲ ରହୁଛି କିମ୍ବା ସେତିକି ଚିପ୍ ରହୁଛି କି ସେମାନଙ୍କ ପାଇଁ? ଲେଜର ଟ୍ରିଟମେଣ୍ଟର ତ ମେନ୍ ଡିସଆଡଭାଣ୍ଟେଜ୍ ହେଲା ତାର କଷ୍ଟ, ଆଜ୍ଞା ବୁଝିପାରିଲେ, ଯେମିତି ସାଧାରଣ ଅପରେସନଟେ 30,000-40,000 ଟଙ୍କା ଖର୍ଚ୍ଚ ହେଲେ ଲେଜର ଅପରେସନଟା 70,000-80,000 ଟଙ୍କା ଖର୍ଚ୍ଚ ହେବ, ସେଇଟା ତ ଆଉ ଆମେ କିଛି କରିପାରିବା ନାହିଁ, ଲେଜରର ଯାହା କଷ୍ଟ ଥିବ ସେଟା ରହିବ, କିନ୍ତୁ ସାଧାରଣ ମିଡିଲ କ୍ଲାସ ଲୋକମାନେ ଲେଜର କମ୍ଫର୍ଟେବଲି ଆଫୋର୍ଡ କରିପାରିବେ, ସେଥିପାଇଁ କିଛି ଅସୁବିଧା। ଆଜ୍ଞା, ତାମାନେ ଲେଜର ଟ୍ରିଟମେଣ୍ଟ କଲା ପରେ ସେମାନେ ସିଓର ହେଇପାରିବେ କି ପ୍ରୋଷ୍ଟେଟ ଜନିତ ତାଙ୍କ ଯାହା ପ୍ରୋବ୍ଲେମ ଥିଲା ସେଟା ଆଗକୁ ଯାଇକି ଲିଡ କରିବନି? ହଁ, ମାନେ ଆମେ ଟିୟୁଆରପି କରିବା ବା ଲେଜର କରିବା, ଆମର ଏଣ୍ଡ ରେଜଲ୍ଟ ବା ଗୋଲ ସବୁବେଳେ ସମାନ ରହିବ। ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି, ଗଗନ ବାବୁ କଲ କରିଛନ୍ତି ଭୁବନେଶ୍ୱରରୁ, ଆଜ୍ଞା କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ହ୍ୟାଲୋ ହ୍ୟାଲୋ, ଆଜ୍ଞା କୁହନ୍ତୁ ଗଗନ ବାବୁ, କଣ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା, କଣ ହଉଛି କହିଲେ, ବାରମ୍ବାର ତାଙ୍କର ପରିସ୍ରା ହଉଛି। ହ୍ୟାଲୋ, ହଁ ହଁ କୁହନ୍ତୁ। ବାରମ୍ବାର ପରିସ୍ରା ହଉଛି ତାଙ୍କର, ତେଣୁ ହ୍ୟାଲୋ ଗଗନ ବାବୁ ଟିକେ ଟିଭିର ଭଲ୍ୟୁମ କମ କରିଦେବେ, ଆପଣ କଥା ହୁଅନ୍ତୁ। ବାରମ୍ବାର ପରିସ୍ରା ହଉଛି, ଆଉ କଣ ହଉଛି ଅସୁବିଧା? ମାନେ ବାରମ୍ବାର ହଉଛି, ରାତିରେ ବି ଶୋଇଲା ପରେ ପାଣି କମ ପିଇଲେ ବି ମଧ୍ୟ ବାରମ୍ବାର ହଉଛି, କଣ ତାଙ୍କର ଅସୁବିଧା ହଉଛି ଟିକେ ଜାଣିବାକୁ ଚାହୁଁଛନ୍ତି। ସାର ଆପଣ ଗଗନ ବାବୁ ଟିକେ ଜାଣିବାକୁ ଚାହିଁବୁ, ଆପଣଙ୍କର ମିସେସଙ୍କ କଥା କହୁଛନ୍ତି କି? ଆଜ୍ଞା ଆଜ୍ଞା ଆଜ୍ଞା, ସେ ବିଷୟରେ କଣ ପାଇଁ ହଉଛି? ଆଜ୍ଞା, କଣ ପାଇଁ ହଉଛି ତାଙ୍କର ବାରମ୍ବାର ଯୋଉ ପରିସ୍ରା ହଉଛି, ରାତିରେ ଶୋଇବା ପରେ ବି ବାରମ୍ବାର ଉଠିବାକୁ ପଡୁଛି ଗଗନ ବାବୁ? ଆଜ୍ଞା, ହଁ, ପରିସ୍ରା କଲାବେଳେ ଜଳାପୋଡା ହବା? ଜଳାପୋଡା ନାହିଁ, କିନ୍ତୁ ଅରେଞ୍ଜ କଲର ହଉଛି, ଖାଲି ଅରେଞ୍ଜ କଲର ହଉଛି। ଏବଂ ଅନ୍ୟ କିଛି ଅସୁବିଧା ନା? ଅନ୍ୟ କିଛି ନାହିଁ। ଦିନରେ ବାରମ୍ବାର ପରିସ୍ରା ହେଉଛି? ଆଜ୍ଞା, ଦିନରେ ବି ହେଉଛି। ଆଜ୍ଞା, ତାହେଲେ ଟିକେ ୟାଙ୍କୁ ଟିକେ ବିଶେଷଜ୍ଞଙ୍କୁ ପରାମର୍ଶ କଲେ କେତେଟା ଟେଷ୍ଟ କରିବାକୁ ପଡିବ, ଟେଷ୍ଟ କଲେ ହିଁ ଆମେ ଜାଣିପାରିବା ଯେ କଣ ଏକ୍ଜାକ୍ଟଲି ପ୍ରୋବ୍ଲେମଟା ଅଛି। ନିଶ୍ଚିତ ଭାବରେ ଗଗନ ବାବୁ, ଆପଣଙ୍କର ମଉସାଙ୍କର ଯାହା ବି ପ୍ରୋବ୍ଲେମ ରହୁଛି ସେଇ ହିସାବରେ ଆପଣ ଟିକେ ବିଶେଷଜ୍ଞଙ୍କ ପରାମର୍ଶ କରନ୍ତୁ, ଏବଂ ସେ ଯାହା ବି ସଜେସନ ଦେବେ ସେଇ ହିସାବରେ ଆପଣ ମେଡିସିନ ଖାଇବେ, କିମ୍ବା ଅନ୍ୟ କିଛି ଯଦି ପ୍ରୋବ୍ଲେମ ଦେଖାଉଛି ସେଇ ହିସାବରେ ଆପଣ ଟ୍ରିଟମେଣ୍ଟ କରେଇବେ, ଦେଖିବେ ନିଶ୍ଚିତ ଭାବରେ ଆଗକୁ ସବୁ ଠିକ୍ ରହିବ। ସାର ଆଲୋଚନା ଆଗକୁ ମଧ୍ୟ କରିବା, ଏବଂ ଯେତେ ଜଣ ବର୍ତ୍ତମାନ ଦର୍ଶକ ଆମର ପ୍ରୋଷ୍ଟେଟ୍ ସମସ୍ୟା ନେଇ ଅବଗତ ନାହାନ୍ତି କିମ୍ବା ସେମାନଙ୍କର କିଛି ସମସ୍ୟା ହେଉଛି ସେମାନେ ସମାଧାନ ଜାଣିବାକୁ ଚାହାନ୍ତି, ସାର୍ ଅଛନ୍ତି ଆମ ସହିତ, ସିଧାସଳଖ ଆପଣ କଲ୍ କରିକି ତାଙ୍କ ସହିତ କଥା ହୋଇପାରିବେ, ସମସ୍ୟା ନେଇ ସମାଧାନ ମଧ୍ୟ ପାଇପାରିବେ। ମାଇ ଡକ୍ଟର ଲାଇଭ୍ରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ ଆଜି ଆମେ ଆଲୋଚନା କରୁଛେ ପ୍ରୋଷ୍ଟେଟ୍ ସମସ୍ୟା ସମ୍ପର୍କରେ, ଏବଂ ଏ ନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି କଳିଙ୍ଗ ହସ୍ପିଟାଲର ମୂତ୍ରଶଲ୍ୟ ବିଶେଷଜ୍ଞ ଡାକ୍ତର ବିଶ୍ୱଜିତ ନନ୍ଦ। ଡାକ୍ତର, ଆମେ ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲେ ଅପରେସନାଲ ଥେରାପି ନେଇ ଯେଉଁ ଆଲୋଚନା କରୁଥିଲେ, ଅପରେସନ କ'ଣ କ'ଣ ଅପରେସନ ରହିଛି ତାହା ତ ଆପଣ କହିସାରିଛନ୍ତି, କିନ୍ତୁ ଲଙ୍ଗ ଟର୍ମରେ ଅପରେସନ କଲା ପରେ ତାର କିଛି ସାଇଡ୍ ଇଫେକ୍ଟ ଦେଖାଯାଏ କି? ହଁ, ଯେକୌଣସି ଆମେ ଅପରେସନ କଲେ ତାର କମ୍ପ୍ଲିକେସନ୍ସ ଅଛି। ଆଜ୍ଞା, ପୋଟେନ୍ସିଆଲ କମ୍ପ୍ଲିକେସନ୍ କହନ୍ତି, ସବୁ ରୋଗୀଙ୍କର ସେଟା ହୁଏନି, କିଛି ରୋଗୀଙ୍କର ହେଇପାରିବ, ସେଥିପାଇଁ ଆମେ ଅପରେସନ ସେତେବେଳେ କରୁ ଯେତେବେଳେ ନିହାତି ଦରକାର ପଡ଼େ। ବିଲକୁଲ, ନିହାତି ଦରକାର ନଥିଲେ ଅପରେସନ କରାଯାଏନି। ଯେମିତି ପ୍ରୋଷ୍ଟେଟ୍ ଅପରେସନ କଲେ ଇମିଡିଏଟ୍, ମାନେ ଅପରେସନ ପରେ ପରେ ଅସୁବିଧା ହେବା ଏବଂ ବହୁତ ଦିନ ଧରି ଅସୁବିଧା ହେବାର ସମ୍ଭାବନା ଅଛି, ଏହା କିନ୍ତୁ ବହୁତ କମ୍ ରୋଗୀଙ୍କର ଦେଖାଯାଏ, 100-5-10 ରୋଗୀଙ୍କର ଦେଖାଯିବ, ବାକି ଅନ୍ୟମାନଙ୍କର ଦେଖାଯିବ ନାହିଁ। ପ୍ରଥମ ଇମିଡିଏଟ୍ କମ୍ପ୍ଲିକେସନ୍ ବା ଅପରେସନ୍ ପରେ ପରେ କମ୍ପ୍ଲିକେସନ୍ ହେଲା ବ୍ଲିଡ଼ିଙ୍ଗ, ରକ୍ତ
ବହିବା, ବାରମ୍ବାର କ୍ୟାଥେଟର ବ୍ଲକ୍ ହେଇଯିବା, ବ୍ଲିଡ଼ିଙ୍ଗ ଲାଗି, ସେସବୁ ରୋଗୀକୁ ଜ୍ୱର ହେବା ବା ଇନଫେକ୍ସନ୍ ହେବା, ସେଗୁଡ଼ା ହେଲା ଇମିଡ଼ିଏଟ୍ ପୋଷ୍ଟ ଅପରେଟିଭ୍ କମ୍ପ୍ଲିକେସନ୍ସ। ହଁ, ଲଙ୍ଗ୍ ଟର୍ମରେ ଷ୍ଟ୍ରିକ୍ଚର୍ ବା ମୂତ୍ର ନଳୀଟା ବନ୍ଦ ହେଇଯିବା ବା ସଙ୍କୁଚିତ ହେଇଯିବା, ବ୍ଲାଡର୍ ନେକ୍ ଷ୍ଟେନୋସିସ୍ ମୂତ୍ରାଶୟର ମୁହଁଟା ସଙ୍କୁଚିତ ହେଇଯିବା ବା ମିଏଟାଲ୍ ଷ୍ଟେନୋସିସ୍ ମୂତ୍ର ନଳୀର ଅଗ୍ରଭାଗଟା ସଙ୍କୁଚିତ ହେଇଯିବା, ଏଇ ତିନୋଟି ଜିନିଷ ଦେଖାଯାଇପାରେ। ଏବଂ ପ୍ରୋଷ୍ଟେଟ୍ ଅପରେସନ୍ର ଆଉ ଗୋଟେ ସାଇଡ୍ ଇଫେକ୍ଟ ହେଲା ସେକ୍ସୁଆଲ୍ ସାଇଡ୍ ଇଫେକ୍ଟ, ଯାହା ସେମେନ୍ଟା ଆମର ବାହାରକୁ ନ ବାହାରିବା, ବାହାରକୁ ନ ବାହାରିକି ଭିତରକୁ ଚାଲିଯିବ, ଏଇଟା ଗୋଟେ ନର୍ମାଲ୍ ସାଇଡ୍ ଇଫେକ୍ଟ ଦେଖାଯାଇପାରେ। ଏବଂ ଅଲଗା ଅନ୍ୟ କିଛି ସାଇଡ୍ ଇଫେକ୍ଟ ବି ଅଛି, ସେଗୁଡ଼ା ସବୁ ଛୋଟ ଛୋଟ ସାଇଡ୍ ଇଫେକ୍ଟ ବା କମ୍ପ୍ଲିକେସନ୍, ସେଗୁଡ଼ା ସବୁ କମ୍ ରୋଗୀମାନଙ୍କର ଦେଖାଯିବ। ଆଜ୍ଞା, ନିଶ୍ଚିତ ଭାବରେ ଆଗକୁ ଆଲୋଚନା ମଧ୍ୟ କରିବା। ବର୍ତ୍ତମାନ ଆମର ଆଉ ଜଣେ କଲର୍ ଅଛନ୍ତି, ବିପିନ ବାବୁ କଲ୍ କରିଛନ୍ତି ବାଣପୁରରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। କଣ କଲେ ଭଲ ଲାଗୁଛି ବିପିନ ବାବୁ କହିଲେ? ପରିଶ୍ରା କରିସାରିଲା ପରେ ଭଲ ଲାଗୁଛି। ସେଇ ଯୋଉ ଲୋୟର ୟୁରିନାରୀ ଟ୍ରାକ୍ ସିମ୍ପଟମ୍ସ ବା ମୂତ୍ରଜନିତ ମୂତ୍ରାଶୟ ଜନିତ ସିମ୍ପଟମ୍ସ ଇନଫେକ୍ସନ୍ ଦ୍ୱାରା ବି ହେଇଯାଇପାରେ, ଯାହା ମୂତ୍ରାଶୟର ଇନଫେକ୍ସନ୍ ବା UTI କହନ୍ତି ଯାହାକୁ, ଆଉ ମୂତ୍ର ନଳୀର ଇନଫେକ୍ସନ୍ ଯାହାକୁ ଆମେ ୟୁରେଥ୍ରାଇଟିସ୍ କହନ୍ତି। ୟୁରେଥ୍ରାଇଟିସ୍କୁ ଚିହ୍ନିବା ପାଇଁ ୟୁରେଥ୍ରାଲ୍ ସ୍ୱାବ୍ କଲଚର୍ କରାଯାଏ, ନମ୍ବର ୱାନ୍। ଏବଂ ସବୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମେ ଦର୍ଶକ ବନ୍ଧୁ ଆମେ ଜାଣି ରଖିବା ଉଚିତ ଯେ ଏଇ ଲୋୟର ୟୁରିନାରୀ ଟ୍ରାକ୍ ସିମ୍ପଟମ୍ସରେ ଆମର ପାଥୋଲୋଜିକାଲ ବା ଇନଫେକ୍ସନ୍ ଜନିତ ବା କୌଣସି କାରଣ ଜନିତ, ନ୍ୟୁରୋଲୋଜିକାଲ ବା ସ୍ନାୟୁ ଜନିତ ଏବଂ ସାଇକୋଲୋଜିକାଲ ବା ମାନସିକ ସ୍ତରରେ ବି ଆମର ଇମ୍ପାକ୍ଟ ରହିଛି। ତେଣୁକରି ବେଳେବେଳେ ଆମ ପାଖରେ ରୋଗୀ ଆସିବେ ଯାହାର ସବୁତକ ଟେଷ୍ଟ ନର୍ମାଲ ଥିବ କିନ୍ତୁ ତାଙ୍କୁ ଯନ୍ତ୍ରଣା ଲାଗୁଛି ବୋଲି ସେମାନେ କହିବେ, ସେଇଟା ଗୋଟେ ଟାଇପ୍ର ମାନସିକ ସ୍ତରରେ ବି ଅସୁବିଧା ରହିପାରେ, କାରଣ ଥରେ ଇନଫେକ୍ସନ୍ ହେଲା ପରେ ସେ ଭୟଟା ମନରେ ରହିଯାଇଥାଏ। ତେଣୁକରି ସାଧାରଣ ଛୋଟ ସିମ୍ପଟମ୍ ଛୋଟ ଲକ୍ଷଣକୁ ବି ସେ ବଡ଼ କରିନିଅନ୍ତି, କିନ୍ତୁ ଏହାକୁ ମାନସିକ ସ୍ତରୀୟ ବୋଲି ଭାବିବା ପୂର୍ବରୁ ଆମକୁ ସବୁ ପ୍ରକାର ଟେଷ୍ଟ କରି ସବୁ ପ୍ରକାର ଟେଷ୍ଟ ନର୍ମାଲ ବୋଲି ଆମେ ପ୍ରମାଣିତ କରିବା ଉଚିତ। ଏବଂ ତାପରେ ଆମେ ସେଥିପାଇଁ ଗୋଟେ ମେଡିସିନ୍ କିଛି ଦେଇକି ତାକୁ ଭଲ କରିଯାଇପାରିବ, ତେଣୁକରି ଟିକେ ବିଶେଷଜ୍ଞଙ୍କୁ ପରାମର୍ଶ କଲେ ଭଲ ହେବ। ସାର୍, ଏଇଠି ଆପଣ ଯେଉଁ କହିଲେ ମେଡିସିନ୍ ଦେଇକି ରୋଗଟିକୁ ଭଲ କରାଯାଇପାରିବ, ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, ଟିକେ ଏଲାବୋରେଟ୍ କରିବେ କି ମେଡିସିନ୍ ଦ୍ୱାରା ଚିକିତ୍ସା କ'ଣ କେମିତି କରାଯାଏ? ଆପଣ ଦେଖିବେ ଯଦି ବୟସ ହିସାବରେ ପ୍ରାୟ ସମସ୍ତଙ୍କର ପ୍ରୋଷ୍ଟେଟ୍ ଏନ୍ଲାର୍ଜମେଣ୍ଟ ହେବ, ସମସ୍ତଙ୍କର ନହେଲେ ବି ବହୁତ ଜଣଙ୍କର ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଆକାରରେ ବୃଦ୍ଧି ଘଟିବ, କିନ୍ତୁ ସମସ୍ତଙ୍କର ୟୁରିନାରୀ ଟ୍ରାକ୍ ସିମ୍ପଟମ୍ସ ବା ପ୍ରୋଷ୍ଟେଟ୍ ଜନିତ ସିମ୍ପଟମ୍ସ ହେବନି, ଖାଲି 75% ଲୋକଙ୍କର ୟୁରିନାରୀ ଟ୍ରାକ୍ ସିମ୍ପଟମ୍ସ ହେବ। ତା ଭିତରୁ ଯେଉଁମାନଙ୍କର ୟୁରିନାରୀ ଟ୍ରାକ୍ ସିମ୍ପଟମ୍ସ ହେବ, ଲୋୟର ୟୁରିନାରୀ ଟ୍ରାକ୍ ସିମ୍ପଟମ୍ସ ବା ପ୍ରୋଷ୍ଟେଟ୍ ଜନିତ ସିମ୍ପଟମ୍ସ ହେବ, ତା ଭିତରୁ ଆମର ଆପ୍ରୋକ୍ସିମେଟଲି 75% ଲୋକଙ୍କୁ ଆମେ ମେଡିସିନ୍ ଦ୍ୱାରା ଭଲ କରିପାରିବା। କେବଳ 75%ରୁ କମ୍ କେବଳ କିଛି ଲୋକଙ୍କୁ ହିଁ ସର୍ଜରୀ ବା ଅପରେସନ୍ ଦରକାର ପଡ଼େ। ତେଣୁକରି ଆମର ପ୍ରାଇମେରୀ ଟ୍ରିଟମେଣ୍ଟ ପ୍ରୋଷ୍ଟେଟ୍ ଜନିତ ରୋଗର ହେଲା ମେଡିକାଲ ମ୍ୟାନେଜମେଣ୍ଟ ବା ମେଡିସିନ୍ ଦ୍ୱାରା ଚିକିତ୍ସା, ସର୍ଜରୀଟା ପ୍ରାଇମେରୀ ଟ୍ରିଟମେଣ୍ଟ ନୁହଁ। ଆଜ୍ଞା, ନିଶ୍ଚିତ ଭାବରେ ଆଲୋଚନା ଆଗକୁ ମଧ୍ୟ କରିବା ଏବଂ କ'ଣ ସବୁ ରହିଛି ମେଡିସିନ୍ ଦ୍ୱାରା, କ'ଣ କେମିତି ଟ୍ରିଟମେଣ୍ଟ କରାଯାଉଛି, କିମ୍ବା ମେଡିସିନ୍ ଯଦି ଆପଣ ଛାଡ଼ି ଦେଉଛନ୍ତି ତାର କ'ଣ ସାଇଡ୍ ଇଫେକ୍ଟ ରହୁଛି, ସେ ନେଇ ମଧ୍ୟ ଆଲୋଚନା କରିବା। ରଞ୍ଜିତ ବାବୁ କଲ୍ କରିଛନ୍ତି କେନ୍ଦ୍ରାପଡ଼ାରୁ, ପ୍ରଥମେ କଥା ହୋଇଯିବା। ରଞ୍ଜିତ ବାବୁ କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ହ୍ୟାଲୋ ସାର୍। ହ୍ୟାଲୋ ମ୍ୟାଡମ୍, ନମସ୍କାର। ନମସ୍କାର, କୁହନ୍ତୁ। ହ୍ୟାଲୋ ମ୍ୟାଡମ୍, ମୋର ଏପଟ ସାଇଡ୍ କଷ୍ଟ ହଉଥିଲା, ଆଉ ମୁଁ ଯାଇକି ସାର୍ଙ୍କୁ ଦେଖେଇଲି, ସେ କହିଲେ ରଞ୍ଜିତ ବାବୁ ଆପଣଙ୍କର ବୟସ କେତେ ହବ କହିଲେ? ମୋତେ 20+ ହବ। ହଁ, ତାହେଲେ 20 ବୟସରେ ଯୋଉଟା ହାର୍ନିଆ, ସେଟା ସେଥିପାଇଁ ନର୍ମାଲି ଆମର ହାର୍ନିଆ ଯୋଉ ଜିନିଷଟା ସେଟା ଆବଡୋମିନାଲ ୱାଲ୍ରେ ୱିକ୍ନେସ୍ ବା ଆମର ଆବଡୋମିନାଲ ୱାଲ୍ ୱିକ୍ନେସ୍, ତେଣୁକରି ହାର୍ନିଆର କେବଳ ଗୋଟିଏ ଟ୍ରିଟମେଣ୍ଟ, ସେଟା ହେଲା ଅପରେସନ୍। ହାର୍ନିଆ ଅପରେସନ୍ ଆପଣ କରିନିଅନ୍ତୁ, ଆଉ ପରିସ୍ରାର ନର୍ମାଲ କଲର୍ ହେଲା ଷ୍ଟ୍ର ୟେଲୋ କଲର୍,
ଷ୍ଟ୍ର ୟେଲୋ, ପରିସ୍ରାର ନର୍ମାଲ କଲର୍ ହ୍ୱାଇଟ୍ ନୁହେଁ, ଦ୍ୟାଟ୍ ଇଜ୍ କଲ୍ଡ ଷ୍ଟ୍ର ୟେଲୋ। ତେଣୁକରି ହଳଦିଆ ପରିସ୍ରାଟା ଯେଉଁ ହେଉଛି ସେଇଟା ପାଣି ପିଇବା ଉପରେ ନିର୍ଭର କରୁଛି। ଆପଣ ପାଣି ଯଦି ସଫିସିଏଣ୍ଟ ପିଇବେ ଦିନରୁ 4 ଲିଟର ତାହେଲେ ହଳଦିଆ ପରିସ୍ରା ହେବ ନାହିଁ। ନିଶ୍ଚିତ ଭାବରେ ନେକ୍ସଟ କଲର୍ ଆମ ସହିତ ଅଛନ୍ତି, ବିଜୟ ବାବୁ କଲ୍ କରିଛନ୍ତି। ଆଜ୍ଞା କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ହ୍ୟାଲୋ ବିଜୟ ବାବୁ, ଆପଣଙ୍କର ଭଏସ୍ ବ୍ରେକ୍ ହେଉଛି, ଟିକେ ଠିକରେ କହିବେ କ'ଣ ଜାଣିବାକୁ ଚାହୁଁଛନ୍ତି। କଲ୍ଟି ଡିସ୍କନେକ୍ଟ ହୋଇଯାଇଛି ବିଜୟ ବାବୁଙ୍କ ସହ। ସାର୍ ଟିକେ ଆଲୋଚନାକୁ ଆସିବା, ଆମେ ଯେଉଁ କଥା ହେଉଥିଲେ ବର୍ତ୍ତମାନ ମେଡିସିନ୍ ଦ୍ୱାରା ଚିକିତ୍ସା କରାଯାଇପାରିବ କି ନାହିଁ, ଯଦି ଗୋଟେ ଲୋକର ସିମ୍ପଟମ୍ ଦେଖାଦେଉଛି ତାପରେ ସେ ବିଶେଷଜ୍ଞଙ୍କୁ ସଜେସନ୍ ନେଇକି ମେଡିସିନ୍ ଖାଉଛି ମଧ୍ୟ, କିନ୍ତୁ ନିୟମିତ କିଛି ଦିନ ଖାଇଲା ପରେ ହୁଏତ ସିମ୍ପଟମ୍ କମ୍ ହେଇଯାଇଥିବ କିମ୍ବା ସେ ୱେଲ୍ ଫିଲ୍ କରୁଥିବ, ସେ ମେଡିସିନ୍କୁ ଡିସ୍କଣ୍ଟିନ୍ୟୁ କରୁଛି, ଆଗକୁ ଯାଇକି କ'ଣ ହେଇପାରେ? ହଁ, ପ୍ରଥମ ଜିନିଷ ହେଲା ମେଡିସିନ୍ ଦ୍ୱାରା ଟ୍ରିଟମେଣ୍ଟ ଆମେ କେତେବେଳେ କରିବା, ଯେତେବେଳେ ପେସେଣ୍ଟର ସିମ୍ପଟମ୍ସ ଅଧିକା ଥିବ ଆମେ ଅଲ୍ଟ୍ରାସାଉଣ୍ଡ ଅଫ୍ ୟୁରୋଫ୍ଲୋମେଟ୍ରି କରି ଦେଖିବା ଏବଂ ପେସେଣ୍ଟର ଲକ୍ଷଣ ଗୁଡ଼ିକ ଥିବ, ତାପରେ ମେଡିସିନ୍। ଯଦି ପ୍ରୋଷ୍ଟେଟ୍ର ସାଇଜ 30 ଗ୍ରାମରୁ ଅଧିକା ଥିବ ତାହେଲେ ଆମେ ଦୁଇ ପ୍ରକାର ମେଡିସିନ୍ ମିଶେଇକିରି ଦେଉ, ଯେତଦ୍ୱାରା ଆମର ପେସେଣ୍ଟର ଲକ୍ଷଣ ଗୁଡ଼ିକ ବି କମ୍ ହୁଏ ଏବଂ ପ୍ରୋଷ୍ଟେଟ୍ ସାଇଜ୍ ବି କମିଯାଏ। ଯଦି ପେସେଣ୍ଟର ପ୍ରୋଷ୍ଟେଟ୍ର ଆକାର 30 ଗ୍ରାମରୁ କମ୍ ଥିବ ତାହେଲେ ଗୋଟିଏ ମେଡିସିନ୍ ପ୍ରେସ୍କ୍ରାଇବ୍ କରାଯାଏ, ଯେତଦ୍ୱାରା ଆମର ଖାଲି ଲକ୍ଷଣ ଗୁଡ଼ିକ କମ୍ ରହିବ। ଆମର ଏଇ ପ୍ରୋଷ୍ଟେଟ୍ ମେଡିସିନ୍କୁ ପ୍ରାୟତଃ ଲାଇଫ୍ ଟାଇମ୍ ନେବାକୁ ପଡ଼ିପାରେ, ତେଣୁକରି ମେଡିସିନ୍ ଷ୍ଟାର୍ଟ ହେଲେ ବନ୍ଦ କରିବା, ମାନେ ଡାକ୍ତରଙ୍କୁ ବିନା ପରାମର୍ଶରେ ବନ୍ଦ କରିବା ଅନୁଚିତ। ମେଡିସିନ୍ ବନ୍ଦ କରିବାର ବି ସ୍ପେସିଫିକ୍ ଇଣ୍ଡିକେସନ୍ ଅଛି, ସେଗୁଡ଼ିକ ହେଲା ଯଦି ଆପଣ ହଠାତ୍ ଗୋଟେ ଫର୍ ଏକ୍ସାମ୍ପଲ୍ ଆପଣ ଦେଖନ୍ତୁ ପ୍ରୋଷ୍ଟେଟ୍ ଆପଣ ନେଲେ 60 ଗ୍ରାମ୍ସ, ପେସେଣ୍ଟ ହେଲା ସିମ୍ପଟୋମେଟିକ୍ ହେଲା, ସିଭିୟରଲି ସିମ୍ପଟୋମେଟିକ୍ ଅଛି, 6 ମାସ ବର୍ଷେ ବା 2 ବର୍ଷ ମେଡିସିନ୍ ଖାଇଲା ପରେ ଆପଣ ଅଲ୍ଟ୍ରାସାଉଣ୍ଡ କରି ଦେଖିଲେ ପ୍ରୋଷ୍ଟେଟ୍ ସାଇଜ୍ କମି 25 ଗ୍ରାମ୍ ହେଇଯାଇଛି ଏବଂ ପେସେଣ୍ଟ ସିମ୍ପଟୋମେଟିକାଲି ବେଟର୍ ବା ତା'ର ଆଉ କୌଣସି ଲକ୍ଷଣ ନାହିଁ, ସେହି ସମୟରେ ଆମେ ଡାକ୍ତରଙ୍କୁ ପରାମର୍ଶ କରି କିଛି ଦିନ ମେଡିସିନ୍ ବନ୍ଦ କରି ଦେଖିପାରିବା। ଏବଂ କିଛି ଦିନ ବନ୍ଦ କଲା ପରେ ଯଦି ପେସେଣ୍ଟର ପୁନଃ ଲକ୍ଷଣ ଗୁଡ଼ିକ ଆସିଲା ତାହେଲେ ଆମେ ପୁନଃ ମେଡିସିନ୍ ଷ୍ଟାର୍ଟ କରିବା ଉଚିତ। ଜ୍ଞାନବାବୁ କଲ୍ କରିଛନ୍ତି କେନ୍ଦ୍ରାପଡ଼ାରୁ। ଆଜ୍ଞା କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର। ନମସ୍କାର କୁହନ୍ତୁ ଜ୍ଞାନବାବୁ, ଟିକେ ଟିଭିର ଭଲ୍ୟୁମ୍ କମ୍ କରି କଥା ହେବେ, କଣ ଜାଣିବାକୁ ଚାହୁଁଛନ୍ତି? ଜ୍ଞାନବାବୁ ଆପଣଙ୍କ ପ୍ରଶ୍ନ ଟିକେ ଜାଣିବାକୁ ଚାହିଁବୁ ଆମେ। ହ୍ୟାଲୋ ସାର୍, ମୁଁ ପରିସ୍ରା କରିସାରିଲା ପରେ ପରିସ୍ରା କରିବାର 5-10 ମିନିଟ ପରେ ପରିସ୍ରାଟା ମାନେ ଧୀରେ ଧୀରେ ଜୋର ବିନ୍ଧିବ, ତାପରେ ପୁଣି ଧୀରେ ଧୀରେ କମିଯିବ, କିନ୍ତୁ ଯୋଉଟା ବିନ୍ଧିବ ବହୁତ ଜୋର ବିନ୍ଧୁଛି, ବହୁତ ଟେଷ୍ଟ ଫେଷ୍ଟ କଲା ପରେ ବି ଖାଲି ମାନେ କହୁଛନ୍ତି ପରିସ୍ରା ଇନଫେକ୍ସନ୍ ଆଉ କିଛି ନାହିଁ। ଜ୍ଞାନବାବୁ ଆପଣଙ୍କୁ ବି କହିଦେଉଛି, ଅନ୍ୟ ଦର୍ଶକ ବନ୍ଧୁମାନଙ୍କୁ ବି କହିଦେଉଛି, ଯେତେବେଳେ କଲ୍ କରିବେ ଏବଂ ଲକ୍ଷଣ ଗୁଡ଼ିକ କହିବେ ଆପଣଙ୍କର ବୟସଟି ଡେଫିନେଟଲି କହୁଥିବେ, କାରଣ ଡାଇଗ୍ନୋସିସ୍ ରୋଗର ବୟସ ଉପରେ ନିର୍ଭର କରେ। ଆପଣଙ୍କ ବୟସ କେତେ ଜ୍ଞାନବାବୁ? ଜ୍ଞାନବାବୁ ଯୋଉ ସିମ୍ପଟମ୍ ଗୁଡ଼ା ଆପଣ କହିଲେ ସେଗୁଡ଼ା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ର ସିମ୍ପଟମ୍, ଏବଂ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ର ବହୁତ ସମୟରେ ଏକ କାରଣ ଥାଏ, ସେଇଟା ପ୍ରୋଷ୍ଟେଟ୍ ଏନ୍ଲାର୍ଜମେଣ୍ଟ ପାଇଁ ହେଇଥାଇପାରେ, ଷ୍ଟ୍ରିକ୍ଚର୍ ପାଇଁ ହେଇଥାଇପାରେ, ଫାଇମୋସିସ୍ ପାଇଁ ହେଇଥାଇପାରେ, ଡାଇବେଟିସ୍ ପାଇଁ ହେଇଥାଇପାରେ। ତେଣୁକରି ୟୁରିନ୍ ଇନଫେକ୍ସନ୍କୁ ଟ୍ରିଟ୍ କରିବା ସାଙ୍ଗରେ ତା'ର କାରଣକୁ ଖୋଜି ବାହାର କରି ତା'ର ଚିକିତ୍ସା କରିବା ବି ଅତ୍ୟନ୍ତ ଆବଶ୍ୟକ, ନହେଲେ ବାରମ୍ବାର ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ନିଶ୍ଚିତ ଭାବରେ ନେକ୍ସଟ କଲର୍ ଆମର ସହିତ ଅଛନ୍ତି, ବାଦଲ ବାବୁ କଲ୍ କରିଛନ୍ତି ଚଣ୍ଡିଖୋଲରୁ। ଆଜ୍ଞା କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ସାର୍, ମୋର ପରିସ୍ରା କରିସାରିଲା ପରେ ପୁଣି ଥରେ ପରିସ୍ରା ରହିଗଲା ଭଳିଆ ଲାଗୁଛି, ପୁଣି ଥରେ ବାରମ୍ବାର ଲାଗୁଛି। ଆପଣଙ୍କର ବୟସ କେତେ ବାଦଲ ବାବୁ? ବୟସ 31। ଆଜ୍ଞା, 31। ପରିସ୍ରାର ଧାରଟା ବାଦଲ ବାବୁ କେମିତି ହଉଛି? ପରିସ୍ରାର ଫ୍ଲୋଟା? ପରିସ୍ରା ଫ୍ଲୋଟ ସାର୍ ଦୁଇପଟା ହଉଛି। ଆଜ୍ଞା, ହଁ, ତେଣୁକରି ବାଦଲ ବାବୁ ଯୋଉ ସିମ୍ପଟମ୍ସ କହୁଛନ୍ତି ଏମିତି ତ ଖାଲି ଫୋନରେ ବା ଇଏରେ କହିବା କଷ୍ଟ, କିନ୍ତୁ ତାଙ୍କର ଷ୍ଟ୍ରିକ୍ଚର୍ ହେବାର ସମ୍ଭାବନା ଅଛି, ଯୋଉଟାକି ବିଶେଷଜ୍ଞଙ୍କ ସହିତ ପରାମର୍ଶ କଲେ ଜଣାପଡ଼ିବ। ଆପଣଙ୍କ ମୂତ୍ରନଳୀରେ କିଛି ସଙ୍କୋଚନ ବି ଥାଇପାରେ, ତେଣୁକରି ଆପଣ ଏକ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ, ସେ ବିଭିନ୍ନ ପ୍ରକାର ପରୀକ୍ଷା କରି ଆପଣଙ୍କର ରୋଗକୁ ଡାଇଗ୍ନୋସିସ୍ କରି ଚିହ୍ନି ତା'ର ଟ୍ରିଟମେଣ୍ଟ କରିପାରିବେ। ନିଶ୍ଚିତ ଭାବରେ ନେକ୍ସଟ କଲର୍ ଆମ ସହିତ ଅଛନ୍ତି, ଶରତ କଲ୍ କରିଛନ୍ତି ରାୟଗଡ଼ାରୁ।
ଆଜ୍ଞା କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ଆଜ୍ଞା ନମସ୍କାର ମ୍ୟାଡାମ। ନମସ୍କାର କୁହନ୍ତୁ। କଣ କି ୟୁରିନ୍ ଇନଫେକ୍ସନ 10-15 ଅଛି ଆଉ ପ୍ରୋଷ୍ଟେଟ 50% 57 ଶରତ ବାବୁ ଟିକେ ଟିଭିର ଭଲ୍ୟୁମ୍ କମ୍ କରି କଥା ହେବେ। ଆଜ୍ଞା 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 କୁହନ୍ତୁ। 10-15 ଅଛି ଆଉ ପ୍ରୋଷ୍ଟେଟ ଅଛି 50% ଅଛି ଆଉ ଶରତ ଟିକେ ଟିକେ ହଉଛି ପରିସ୍ରା ପଡୁଛି। ବର୍ତ୍ତମାନ ଆପଣଙ୍କର ବୟସ କେତେ? ଆଜ୍ଞା 48 48 ଆଜ୍ଞା ସାର 48 ବର୍ଷରେ 57 ଗ୍ରାମ ପ୍ରୋଷ୍ଟେଟ ହବା ତ ଟିକେ ମାନେ ବହୁତ ଅଧିକା ହେଇଯାଉଛି ବୟସ ଅନୁସାରେ ପ୍ରୋଷ୍ଟେଟର ସାଇଜ। କିନ୍ତୁ ଯଦି ଆକ୍ଚୁଆଲି 57 ଗ୍ରାମ୍ସ ଯଦି ପ୍ରୋଷ୍ଟେଟର ସାଇଜ୍ ଅଛି ଏସବୁ ସିମ୍ପଟମ୍ ପ୍ରୋଷ୍ଟେଟ ଗ୍ଲାଣ୍ଡ ପ୍ରୋଷ୍ଟାଟିକ ଏନଲାର୍ଜମେଣ୍ଟ ପାଇଁ ହିଁ ହେଉଛି। ସେଥିପାଇଁ ଯେଉଁ ପରିସ୍ରା ପୋଡ଼ାଟା ପ୍ରୋଷ୍ଟାଟିକ ଏନଲାର୍ଜମେଣ୍ଟ ଲାଗି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଇଛି ସେଥିପାଇଁ ହେଉଛି। ତେଣୁକରି ଆପଣଙ୍କୁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍କୁ ବି ଟ୍ରିଟ୍ କରିବାକୁ ପଡ଼ିବ ଏବଂ ପ୍ରୋଷ୍ଟେଟ ଏନଲାର୍ଜମେଣ୍ଟକୁ ବି ଟ୍ରିଟ୍ କରିବାକୁ ପଡ଼ିବ। ତେଣୁକରି ଆପଣ ଯଥାଶୀଘ୍ର ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ। ଆଜ୍ଞା ସାର ଆଲୋଚନାକୁ ଆସିବା, ଆପଣ ଯେମିତି କହୁଥିଲେ କି ମେଡିସିନ ଦ୍ୱାରା ମଧ୍ୟ ଏହାର ଚିକିତ୍ସା କରାଯାଇପାରିବ ପ୍ରୋଷ୍ଟେଟ ସମସ୍ୟାର, ଏବଂ 75% ଆପଣ କହୁଥିଲେ କି ଏଥିରୁ କ୍ୟୁର୍ ହେଇପାରନ୍ତି ଯଦି ଠିକ୍ ସମୟରେ ସେମାନେ ପରାମର୍ଶ କରିବେ। ଆଉ ଗୋଟେ କଥା, ମେଡିସିନକୁ ଆପଣ କହିଲେ କି ସବୁଦିନ ଔଷଧ ବ୍ୟବହାର କରିବାକୁ ପଡ଼ିବ, ଆଉ ଯଦି ବ୍ରେକ୍ କରିବାକୁ ଚାହୁଁଛନ୍ତି ବି ତାହେଲେ ବିଶେଷଜ୍ଞଙ୍କ ପରାମର୍ଶ ନେବେ। ତାହେଲେ ଯେମିତି ଡାଇବେଟିସ୍ ରୋଗୀମାନେ ଯେମିତି ସେ ପୁରା ବର୍ଷ ସାରା ଲାଇଫ୍ ଟାଇମ୍ ଯେମିତି କଣ୍ଟିନ୍ୟୁ କରନ୍ତି, ସେମିତି ଏମାନେ ମଧ୍ୟ ପୁରା କଣ୍ଟିନ୍ୟୁ କରିବେ? ଆଜ୍ଞା, ଯେମିତି ଡାଇବେଟିସ୍ ବା ବ୍ଲଡ଼ ପ୍ରେସରର ମେଡ଼ିସିନ ଆମକୁ ଜୀବନସାରା କଣ୍ଟିନ୍ୟୁ କରିବାକୁ ପଡ଼େ, ପ୍ରୋଷ୍ଟେଟ୍ ମେଡ଼ିସିନ ବି ଜୀବନସାରା କଣ୍ଟିନ୍ୟୁ କରିବାକୁ ପଡ଼ିପାରେ। କେବଳ କେତେଟା କଣ୍ଡିସନରେ ଯେମିତି ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କଲି, ସେହି ସମୟରେ ଆମେ ପ୍ରୋଷ୍ଟେଟ୍ ମେଡ଼ିସିନ ବନ୍ଦ କରି ଦେଖିପାରିବା, ଆମେ ମେଡ଼ିସିନ କମ୍ କରିକି ବି ଦେଖିପାରିବା। ନିଶ୍ଚିତ ଭାବରେ ନେକ୍ସଟ କଲର ଆମ ସହିତ ଅଛନ୍ତି, ମମତା ମ୍ୟାଡାମ କଲ୍ କରିଛନ୍ତି କେନ୍ଦ୍ରାପଡ଼ାରୁ। ଆଜ୍ଞା କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ମ୍ୟାଡାମ ନମସ୍କାର। ଆଜ୍ଞା ନମସ୍କାର କୁହନ୍ତୁ। ମୁଁ ଟିକେ ହଜବ୍ୟାଣ୍ଡଙ୍କ ବିଷୟରେ ଜାଣିବାର ଥିଲା। କୁହନ୍ତୁ କୁହନ୍ତୁ। ହଁ, ତାଙ୍କର ପ୍ରାୟ 3 ବର୍ଷ ହେଲାଣି ଆଉ କଟକରେ ତୁଳସୀ ମହାପାତ୍ରକୁ ଦେଖାଉଛନ୍ତି, ଡକ୍ଟର ତୁଳସୀ ମହାପାତ୍ର। ତାଙ୍କର ପ୍ରୋବ୍ଲେମ ହଉଛି ପରିସ୍ରା ଢକ ଢକ ହେଇକି ଫାଟି ପଡୁଛି ଆଉ ପଡୁଛି, ଆଉ ଅଫିସରେ ବେଶୀ ସମୟ ବସିକି ରହିଲେ କି ଟିକେ ପରିଶ୍ରମ କଲେ ହଉଛି, ଆଉ ମେଡିସିନ ବି ସେପ୍ଟ୍ରନ ଜୋଲାମ ସେ ଲେଖିଥିଲେ, ପ୍ରାୟ 3 ବର୍ଷ ହେଲା କଣ୍ଟିନ୍ୟୁ କରୁଛନ୍ତି ମେଡିସିନ, ଗରମ ପାଣିରେ ବି ଅଣ୍ଟା ପର୍ଯ୍ୟନ୍ତ ବୁଡେଇ ବସିଛନ୍ତି, କିନ୍ତୁ କିଛି ବି ମାନେ ମଝିରେ ମଝିରେ ଅଧିକ ପରିଶ୍ରମ କଲା ବେଳକୁ ସେ ଟିକେ ଜଣା ପଡୁଛି, ସେ ପୁରା କମୁନି। ମମତା ମ୍ୟାଡାମ ଆପଣଙ୍କର ହଜବ୍ୟାଣ୍ଡଙ୍କର ବୟସ କେତେ? ବର୍ତ୍ତମାନ 38 ହବ। 38 ସାର। ମମତା ମ୍ୟାଡାମ ଯୋଉଟା କହୁଛନ୍ତି, ତାଙ୍କର ରୋଗ ୟୁରେଥ୍ରାଇଟିସ୍ ବି ହେଇଥାଇପାରେ, ମୂତ୍ର ନଳୀରେ ଇନଫେକ୍ସନ, ପ୍ରୋଷ୍ଟାଟାଇଟିସ୍ ବି ହେଇଥାଇପାରେ ପ୍ରୋଷ୍ଟେଟ୍ରେ ଇନଫେକ୍ସନ। ଏଇ ରୋଗ ଗୁଡ଼ିକ ଟିକେ ସ୍ଲୋଲି କମ୍ ହୁଏ, ତାକୁ ଲମ୍ବା ଟାଇମ୍ ମେଡ଼ିସିନ ଖାଇବାକୁ ପଡ଼େ। ତେଣୁକରି କିଛିଟା ଟେଷ୍ଟ କରି ମେଡ଼ିସିନ ଖାଇଲେ ସେ ତାଙ୍କର ଟିକେ ମାନେ ବର୍ତ୍ତମାନ ସେ ଯୋଉ କନସିୟସ ହଉଛନ୍ତି କି ମେଡିସିନ ଖାଉଛନ୍ତି କିନ୍ତୁ କମୁନି, ଟ୍ରିଟମେଣ୍ଟ ପ୍ରୋସିଡିଅରରେ ଅଛନ୍ତି କିନ୍ତୁ କମୁନି, ତାଙ୍କୁ ଆଟଲିଷ୍ଟ ଟିକେ ଧୈର୍ଯ୍ୟ ଧରିକି ସେଇ ସବୁ ଟ୍ରିଟମେଣ୍ଟ କିମ୍ବା ମେଡିସିନରେ ପରିବର୍ତ୍ତନ ଏସବୁ ଜିନିଷ କରିବାକୁ ପଡ଼େ, ଏସବୁ ରୋଗୀମାନଙ୍କର ବାରମ୍ବାର ପରିବର୍ତ୍ତନ କରିବାକୁ ପଡ଼େ। ଆଜ୍ଞା ସାର, ଏଇଠି ଗୋଟେ କଥା, ଯେତେବେଳେ ଆମେ ଅପରେସନ କଥା ଆଲୋଚନା କରୁଥିଲେ, ଆମେ ଅପରେସନରେ କଣ କେମିତି କ୍ୟୁର୍ କରାଯାଏ ପ୍ରୋଷ୍ଟେଟକୁ ସେ ନେଇ ମଧ୍ୟ ଆଲୋଚନା କରିସାରିଛେ, ଟିକେ ଜାଣିବାକୁ ଚାହିଁବୁ ଯୋଉ ରୋଗୀମାନେ ବର୍ତ୍ତମାନ ଡାଇବେଟିସରେ ପୀଡିତ ଅଛନ୍ତି କିମ୍ବା ଯୋଉମାନଙ୍କର ଅଛି ୟୁରିନ୍ ଇନଫେକ୍ସନ ଅଛି, ତ ସେମାନଙ୍କର ତ ନିଶ୍ଚିତ ଭାବରେ ପରିସ୍ରା ଜନିତ କିଛି ନା କିଛି ପ୍ରୋବ୍ଲେମ ସେମାନଙ୍କର ରହିବ, ତା ସହିତ ପ୍ରୋଷ୍ଟେଟ୍ ସମସ୍ୟା ଯଦି ଦେଖାଦେଉଛି କଣ କେମିତି ତାର ଟ୍ରିଟମେଣ୍ଟ କରାଯିବ? ପ୍ରୋଷ୍ଟେଟ୍ ସମସ୍ୟା ସାଧାରଣତଃ ଓଲ୍ଡ ଏଜ୍ ର ଡିଜିଜ୍, ବିଲକୁଲ ଓଲ୍ଡ ଏଜ୍ ଡାଇବେଟିସ୍ ଇଜ୍ ଅଲସୋ ଗୋଟେ ଓଲ୍ଡ ଏଜ୍ ଡିଜିଜ୍। ଲୋ ୟୁରିନାରୀ ଟ୍ରାକ୍ ସିମ୍ପଟମ୍ସ ବା ବାରମ୍ବାର ପରିସ୍ରା ହେବା, ପରିସ୍ରା ରାତିରେ ବାରମ୍ବାର ଉଠିବା, ସେସବୁ ଡାଇବେଟିସ୍ ପାଇଁ ବି ହେଇପାରେ, ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ପାଇଁ ବି ହେଇପାରେ। ତେଣୁକରି ପ୍ରଥମେ ପ୍ରାଇମେରୀ ଡିଜିଜ୍ ଯୋଉଟା ଡାଇବେଟିସ୍କୁ ଆମେ ଟ୍ରିଟମେଣ୍ଟ କରିକି ବ୍ଲଡ୍ ସୁଗାରକୁ କଣ୍ଟ୍ରୋଲକୁ ଆଣିବା, ତାପରେ ଦେଖିବା ଯେ ଆମର ପ୍ରୋଷ୍ଟେଟ୍ ଜନିତ ସିମ୍ପଟମ୍ସ କ'ଣ ରହୁଛି। ଯଦି ତାପରେ ବି ସେ ଲକ୍ଷଣ ଗୁଡ଼ିକ ରହିଲା ତାହେଲେ ଆମେ ଜାଣିବା ଯେ ପ୍ରୋଷ୍ଟେଟ୍ ଜନିତ ପ୍ରୋଷ୍ଟେଟ୍ ଲାଗି ଏଇ ଲକ୍ଷଣ ଗୁଡ଼ିକ ହେଉଛି, ତାପରେ ପ୍ରୋଷ୍ଟେଟ୍ ଲାଗି ମେଡିସିନ ନେବା କି ଅପରେସନ୍ କରିବା କି କ'ଣ ଟ୍ରିଟମେଣ୍ଟ କରିବା ସେଇଟା ଦେଖିବା, କିନ୍ତୁ ପ୍ରାଇମେରୀ ଡିଜିଜ୍କୁ। ସେମିତି ଆଉ ଗୋଟେ ରୋଗ ହେଲା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍, ପ୍ରୋଷ୍ଟେଟ୍ ଆକାର ବୃଦ୍ଧି ଲାଗି ବି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଇପାରେ, ୟୁରିନ୍ ଇନଫେକ୍ସନ୍,
ୟୁରିନ୍ ଇନଫେକ୍ସନ୍ ହେଲେ ବି ସମସ୍ୟା ଗୁଡ଼ିକ ପ୍ରୋଷ୍ଟେଟ୍ରେ ଯେଉଁ ଯେଉଁ ସମସ୍ୟା ଦେଖାଯିବ ୟୁରିନ୍ ଇନଫେକ୍ସନ୍ ହେଲେ ବି ସେଇ ସେଇ ସମସ୍ୟା ଦେଖାଯିବ, କେବଳ ଗୋଟିଏ ଏକ୍ସଟ୍ରା ଲକ୍ଷଣ ଦେଖାଯିବ ଯେ ପରିସ୍ରାରେ ଜଳା ପଡ଼େ ଯେଉଁଟା ପ୍ରୋଷ୍ଟେଟ୍ରେ ଦିଶେନି। ତେଣୁକରି ଯଦି ୟୁରିନ୍ ଇନଫେକ୍ସନ୍ ହେଲା ପ୍ରଥମେ ୟୁରିନ୍ ଇନଫେକ୍ସନ୍କୁ ଟ୍ରିଟମେଣ୍ଟ କରିବା, ୟୁରିନ୍ ଇନଫେକ୍ସନ୍ ଟ୍ରିଟମେଣ୍ଟ ହେଲା ପରେ ବି ଯଦି ବି ଲକ୍ଷଣ ଗୁଡ଼ିକ ରହିଲା ତାହେଲେ ଆମେ ପ୍ରୋଷ୍ଟେଟ୍ ପାଇଁ ମେଡିସିନ୍ ଷ୍ଟାର୍ଟ କରିବା ବା ଯାହା ଗୋଟେ ଟ୍ରିଟମେଣ୍ଟ ପ୍ଲାନ୍ କରିପାରିବା। ନିଶ୍ଚିତ। ନେକ୍ସଟ କଲର୍ ଆମ ସହିତ ଅଛନ୍ତି ରଞ୍ଜନ ବାବୁ, କଲ୍ କରିଛନ୍ତି ପାରାଦୀପରୁ। ଆଜ୍ଞା କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ। ଆଜ୍ଞା ନମସ୍କାର। ନମସ୍କାର, ମୁଁ ରଞ୍ଜନ କହୁଥିଲି ପାରାଦୀପରୁ। ଆଜ୍ଞା କୁହନ୍ତୁ କ'ଣ ସମସ୍ୟା। ମୋର ନର୍ମାଲି ମୁଁ ସକାଳେ ଏବଂ ରାତିରେ ଶୋଇବା ପୂର୍ବରୁ ଟିକେ ଅଧିକ ପାଣି ପିଏ, ସକାଳେ ଉଠିକି ମିନିମମ ମୋର ଦେନ୍ 1 liter ପାଣି ପିଏ ଏବଂ ରାତିରେ ବି ଅଧିକ ପାଣି ପିଏ। ଫ୍ରିକ୍ୱେନ୍ସି ପରିସ୍ରାର ଫ୍ରିକ୍ୱେନ୍ସି ଟିକେ ଅଧିକ ଥାଏ, ତ ରାତିରେ ମୁଁ ଲାଷ୍ଟ କିଛି ଦିନ ହେଲା ମୁଁ ଦେଖୁଛି ଯେ ରାତିରେ ମୋତେ ପରିସ୍ରାଟା ମାଡୁଛି, ବଟ୍ ମୋ ନିଦଟା ସେଇ ଅନୁସାରେ ମାନେ ଆଲର୍ଟ ମୋ ମାନେ ପରିସ୍ରାଟା ବେଡ ଉପରେ ନିଜଟା ଭାଙ୍ଗୁନି ଏତେ ଆଲର୍ଟ ହେଇପାରୁନି। ରଞ୍ଜନ ବାବୁ ଆପଣ ମୋର କଣ କରିବାକୁ ପଡିବ? ରଞ୍ଜନ ବାବୁ ଆଜ୍ଞା, ରଞ୍ଜନ ବାବୁ ଆପଣଙ୍କର ବୟସ କେତେ କହିଲେ? ଇଏ 41+। ରଞ୍ଜନ ବାବୁ ଯେତେବେଳେ ଆପଣ ନର୍ମାଲି ପରିସ୍ରା କରୁଛନ୍ତି ପରିସ୍ରାର ଧାରଟା କେମିତି ରହୁଛି? ପରିସ୍ରାର ଧାରଟା ଠିକ ରହୁଛି। ଆପଣ ଏମିତି ଆଉ ଡାଇବେଟିସ ଇତ୍ୟାଦି ରୋଗ କିଛି ଅଛି କି? 41+। ନାଇଁ ଆପଣଙ୍କର ଅନ୍ୟ କିଛି ରୋଗ ଅଛି କି? ଡାଇବେଟିସ କିମ୍ବା ଅନ୍ୟ କିଛି ଡିଜିଜ ଅଛି କି ଆପଣଙ୍କର? ନାଇଁ ମୋର ଡାଇବେଟିସ ନାହିଁ, ବଟ୍ ହାଇ ବିପି ଅଛି। ଡାଇବେଟିସ ନାହିଁ। ଏଇସବୁ ଲକ୍ଷଣ 2-3 କାରଣ ଲାଗି ହେଇପାରେ ରଞ୍ଜନ ବାବୁ, ଯେ ପରିସ୍ରା ଥଳିରେ ଯଦି ପରିସ୍ରା ବହୁତ ଜମା ହେଇଯିବ ତାହେଲେ ବି ରାତିରେ ବେଡ୍ରେ ପରିସ୍ରା ହେଇଯିବା ବା ବେଡ୍ ୱେଟିଂ ହେଇପାରିବ, ଯଦି ଓଭର ଆକ୍ଟିଭ ବ୍ଲାଡର ଥିବ ତାହେଲେ ବି ବେଡ୍ ୱେଟିଂ ହେଇପାରିବ। ସେଟାକୁ ଆପଣ ବିଶେଷଜ୍ଞଙ୍କୁ ପରାମର୍ଶ କଲେ ସେ କେତେଟା ଟେଷ୍ଟ କରେଇବେ, ଅଲ୍ଟ୍ରାସାଉଣ୍ଡ, ୟୁରୋଫ୍ଲୋମେଟ୍ରି ଏସବୁ କରି ଦେଖିବେ, ସେ ଅନୁସାରେ ମେଡିସିନ ଦେବାକୁ ପଡ଼ିବ ଯାହା ଆମର ଡାଇଗ୍ନୋସିସ୍ ହେବ। ତେଣୁକରି ଏଇଟା କ୍ୟୁରେବୁଲ ଡିଜିଜ୍, ଏହାର ଆମେ ଚିକିତ୍ସା କରିପାରିବା, ତେଣୁକରି ଆକୁ ଏଇସବୁ ଲକ୍ଷଣକୁ ଧରିକି ଘରେ ବସିବାର କିଛି ଆବଶ୍ୟକତା ନାହିଁ, ଆପଣ ଯଥାଶୀଘ୍ର ପରାମର୍ଶ କରନ୍ତୁ। ନିଶ୍ଚିତ ଭାବରେ। ନେକ୍ସଟ କଲର୍ ଆମ ସହିତ ଅଛନ୍ତି ସୋମନାଥ ବାବୁ, କଲ୍ କରିଛନ୍ତି କଟକରୁ। ଆଜ୍ଞା କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ଆଜ୍ଞା, ମୋର ଟିକେ ପରିସ୍ରା ବୈଷମିକ ବସୁଥିଲି ଘର ପାଇଁ। ମୋର ପରିସ୍ରା ଟିକେ ମୋ ସହ ପେଟ ପ୍ରୋବ୍ଲେମ, ଝାଡା ପରିଷ୍କାର ହୁଏନି, ଝାଡା ପରିଷ୍କାର ହୁଏନି, ମୁଁ ସେଥିପାଇଁ ଆଇଡିଏସ କହନ୍ତି, ମୁଁ ଯାଇକି ବହୁତ ଡାକ୍ତରଙ୍କୁ ଆଗକୁ ଦେଖେଇଛି, କଟକ ଯାଇଥିଲି, ଏସିବି ଦେଖେଇଥିଲି, ସିଏ ସେତୁ ମତେ ଇଏ କରିବାକୁ କହିଲେ ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡ କଲା ପରେ ସାର୍ ଟିକେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବଢିବା ଦେଖେଇଲା, ତାପରେ ମତେ ୟୁରୋଲୋଜିରେ ଦେଖେଇବାକୁ କହିଲେ, ୟୁରୋଲୋଜିରେ ମୁଁ ଦେଖେଇଲି, ସେ ଡକ୍ଟର ଜଣେ ଥିଲେ, ସେ ଲେଖିଥିଲେ ଗୋଟେ ଟାବ୍ଲେଟ ଟାଣ୍ଡୁରା, ସେ ଟାଣ୍ଡୁରା ବୋଲି ଗୋଟେ ମାସେ ଖାଇବାକୁ, ମୁଁ ମାସେ ଖାଇଲା ପରେ ଦିନକ ଖଣ୍ଡ ହେଲା ଆଉ ଖାଉ ନାହିଁ। ଆଉ ମୁଁ ଡକ୍ଟର କନସଲ୍ଟ କରିନି ଏ ବିଷୟ ବଡିଟା କଣ୍ଟିନ୍ୟୁ କରିବି କି କଣ, ସେଇଟା ସାର୍ଙ୍କୁ ପଚାରୁଛି। ସୋମନାଥ, ପ୍ରଥମ କଥା ସାର୍ ପୂର୍ବରୁ ମଧ୍ୟ ଆଲୋଚନା କରିସାରିଛନ୍ତି କି ଆପଣ ଯଦି ମେଡିସିନ ଡିସକଣ୍ଟିନ୍ୟୁ କରୁଛନ୍ତି ତାହେଲେ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଡିସକଣ୍ଟିନ୍ୟୁ କରିବେ। ଆପଣ କାହାକୁ ପଚାରିଥିଲେ ମେଡିସିନ ଛାଡିବା ପୂର୍ବରୁ କଣ ଆପଣ ଖାଇବେ କି ନ ଖାଇବେ? ମାସେ ଖାଇବା ପାଇଁ ମୁଁ ମାସେ ଖାଇଲି, ଦିନକୁ ଗୋଟେ ଲେଖା ବଟିକା ଖାଇଲି, ଟାମ୍ଡୁଲା କଣ ଟାମ୍ସୁଲୋସିନ ଆଉ ଗୋଟେ କଣ ମିଶିକି ରହୁଛି, ବଟିକାଟା ଖାଇଲା ପରେ ମତେ ଭଲ ଲାଗିଲା ଟିକେ। ମୋର ବେଶୀ ଯୋଉ ପେଟ ପ୍ରୋବ୍ଲେମ ଟା ଥାଏ, ଯୋଉ ଝାଡା ଟିକେ ଭଲ ହେଲା, ମତେ ଲାଳ ଅଂଶ ବେଶୀ ରହିଲାନି, ମୋର ସବୁବେଳେ ସେ କଣ ଆଇଡିଏସ କହନ୍ତି ସବୁବେଳେ ଲାଳ ଅଂଶ ରହେ, ମାନେ ମୁଁ ଇଭିନ ମାନେ ଖାଇଥିଲା ବସିଲା ବେଳେ ବି ବାୟୁ ସହିତ ବେଳେବେଳେ ଲାଳ ବାହାରି ପଡେ, ମୋର ଏଗୁଡା ସବୁ ସମସ୍ୟା। ଆଉ ସୋମନାଥ ବାବୁ ଆପଣଙ୍କ ଟିକେ ବୟସ କହିବେ? ଆଜ୍ଞା ମତେ 62। ଆପଣ ମେଡିସିନ କଣ୍ଟିନ୍ୟୁ କରନ୍ତୁ, ଡିସକଣ୍ଟିନ୍ୟୁ କରିବା ପୂର୍ବରୁ ଆଉ ଥରେ ଯାଇକି ଦେଖାନ୍ତୁ, ଆଉ ଥରେ ଯାଇକି ଦେଖିଲେ ସେମାନେ ଟେଷ୍ଟ କରେଇବେ, ସେମାନେ ଟେଷ୍ଟ କରିଲା ପରେ ଆପଣଙ୍କୁ ମେଡିସିନ ଡିସକଣ୍ଟିନ୍ୟୁ କରିବାକୁ କହିଲେ ଆପଣ କରିବେ, ନ କହିଲେ ଆପଣ କଣ୍ଟିନ୍ୟୁ କରିବେ।
দর্শক বন্ধু জানি রাখন্তু প্রোস্টেট মেডিসিন টা ব্লড প্রেসার আর ডায়াবেটিস মেডিসিন ভলিয়া লং টার্ম মেডিকেশন মানে আমাকে বহুত দিন যায় খাইবাকু পড়ে যদিও তার সাইড ইফেক্ট কিছু আছে কিন্তু সেমিতি সিগনিফিকেন্ট লং টার্ম সাইড ইফেক্ট টিকে কম তেমনি সেটা বহুত জনকৰ আমাৰ কোটে কমন কোয়েশ্চন কোটে প্রশ্ন হেলা যে এটা বহুত দিন খাইলে কিছু অসুবিধা হবনি তো দেখন্তু আমাৰ যেতিয়া আমি কম্বিনেশন থেরাপি দেউ যেতিয়া যেমতি কইলে টাইম ডুরা সেমানে সে কহুতলে এবে টাইমসুলোসিন ডিউটাস্টেরাইড কম্বিনেশন থেরাপি দেউ সেই সেথেরে ডিউটাস্টেরাইড ৰ লং টার্ম সেক্সুয়াল সাইড ইফেক্ট কি আছে টাইমসুলোসিন সেমতি সিগনিফিকেন্ট লং টার্ম সাইড ইফেক্ট এই সব ড্রগ ৰ কম তেণুকৰি এগুলা লম্বা দিন যায় নবা মেড ঔষধ লম্বা দিন আপোন নেই পাৰিবে নিশ্চিত ভাবে আলোচনা আগকু মধ্যে করিবা এবং স্যার আমি আগকু লাইফস্টাইলে কোন কেমতি মডিফিকেশন করা যাব কিংবা খাইবা প্রসেস কি পানি পিবার প্রসেস কোন কেমতি রহিব প্রোস্টেট সমস্যা দেখা দেলে সেনি অধিক আলোচনা করিব কিন্তু মাই ডক্টর লাইভের সময় হয়ে যাইছি নেই যাব আও এক বিরতি বিরতি পরে পুনথরে স্বাগত মাই ডক্টর লাইভ কার্যক্রমক আজ আমি আলোচনা করছি প্রোস্টেট সমস্যা সম্পর্কে এবং এনি অধিক আলোচনা পাই আমার সাথে স্টুডিওরে অছন্তি কলিঙ্গ হসপিটালর মূত্রশল্য বিশেষজ্ঞ ডাক্তার বিশ্বজিৎ নন্দ ডাক্তার আমি আগকু মধ্যে আলোচনা করিবা কোন কোন সব লাইফস্টাইল মডিফিকেশন কিংবা খাদ্যপেয়রে কোন পরিবর্তন দরকার কিন্তু যে কলর আমার সহ দীর্ঘ সময় ধরে রয়ে যাইছেন তাঁর সাথে টিকে কথা হয়ে যাবা বিজয় বাবু কল করেছেন ভুবনেশ্বর আজ্ঞা কোন জাঁড়িবাকু চাহুচ্ছন্তি কহন্তু আজ্ঞা মোর এজ হচ্ছে 59 এজ আজ্ঞা মতে ডক্টর লিখছেন সিলোফাস T8 মু খাউছি প্রায় 6 মাস হলেন মোর 300 রহিয়েছিল ML মানে পরিষ্কার পরিষ্কার পরে আজ্ঞা সেটা তো কন্টিনিউ করিবা নিহাতি আবশ্যক 150 পোস্ট বয়েড যে পরিসরা রই যাওছি 150 সিসি বি কিছু কম নহে তাকে বারম্বার চেক করান্তু ইউরোফ্লোমেট্রি করান্তু যদি ইউরোফ্লোমেট্রি কম আসিব আউ 150 সিসি পরিসরা রই যাব তাহলে ইউ মে বিকম এ সার্জিক্যাল ক্যান্ডিডেট অপারেশন করিবার সম্ভাবনা দরকার আপনাকে অপারেশন দরকার পড়ি পারে মেডিসিন বন্ধ করিবার তো প্রশ্ন হি উঠুনি নিশ্চিত ভাবে নেক্সট কলর আমার সহিত অছন্তি অভিমন্যু স্যার কল করছন্তি পারাদীপরু আজ্ঞা কোন জানিবাকু চাহুচন্তি কহন্তু নমস্কার আজ্ঞা নমস্কার কহন্তু পরিসরা টিকে কোন কেতে বড় কিমতি স্লো পুরা ধারা হউছি পরিসরা আপনকর বয়স কেতে 42 পরিসরারে কোন প্রবলেম হচ্ছে আপনার স্যার পরিসরা ধারা টিকে কমি যাচ্ছে কেতে বড় কিমতি 42 যদি কিছু মেজর প্রবলেম নাই কেতবেলে কেমতি পরিসরা ঝাড়া কমি যাচ্ছে তাহলে আপন সেই সিম্পটমস কো ইগনোর করি পারিবে কিন্তু যদি আপনাকে লাগুচি যে আপনার লক্ষণ গুড়িক আপনাকে অসুবিধার সৃষ্টি করুচি তাহলে আপন কাহাকু যাই কি বিশেষজ্ঞকু পরামর্শ করি দিওন্তু আজ্ঞা স্যার আলোচনা কো আসিবা যেমিতি আমি ট্রিটমেন্ট পার্ট নেই কথা হেউথিলে ট্রিটমেন্ট নিহাতি ভাবে করিবা দরকার এবং মেডিসিন কেবে বি বিনা বিশেষজ্ঞক পরামর্শরে বন্ধ করিবা কথা নুহে যদি ট্রিটমেন্ট কো যদি জানুছন্তি কি সিম্পটম জানুছন্তি কিন্তু তাকো অ্যাভয়েড করি চালছন্তি ট্রিটমেন্ট পার্ট টাকো বি অ্যাভয়েড করি চালছন্তি আগকু যাই কোন কোন রোগ কো এটা লিড করি পারে দেখন্তু প্রোস্টেটিক এনলার্জমেন্ট র যদি আমি ট্রিটমেন্ট ঠিক সময়রে ন করিবা তাহলে আগকু যাই কি হঠাৎ পরিসরা বন্ধ হই যাই পারে এবং রাতে ক্যাথেটারাইজেশন বা পাইপ পকে পরিসরা নলীরে পাইপ পকেবা দরকার পড়ি পড়ে সেইটা গোটে তাকু কহন্তি এন্ড পয়েন্ট অফ প্রোস্টেটিক এনলার্জমেন্ট পরিসরা বারম্বার রহিকি যেমতি জন ভদ্র ব্যক্তি ফোন করিলে তাঙ্কর 300 সিসি পরিসরা রহি যাওতলা সেগুড়া সবু পরিসরা অধিক জমা হই ধীরে ধীরে কিডনি উপরে ইফেক্ট বি পড়ি পারে তাকু 300 সিসি পরিসরা 300 রো অধিক রহি গলে তাকু ক্রনিক রিটেনশন কহন্তি তা দ্বারা কিডনি উপরে প্রেসার পরে কিডনি রে সোয়েলিং হব এন্ড ধীরে ধীরে কিডনি ফেলিয়র কো বি লিড করি পারিবো তারপরে আউ গটে অছি ব্লাডার ডিকম্পেনসেশন মানে বারম্বার মূত্রাশয়টা গটে অবস্ট্রাকশন বা অবরোধ এগেইনস্টরে পরিসরা কো ঠেলি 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 তার ডেফিনেটলি তা ভিতরে চেঞ্জেস আসিব সো দ্যাট আমি যদি বিলম্বরে ট্রিটমেন্ট বা অপারেশন বি করিবা থরে ব্লাডার ডিকম্পেনসেশন হেলা পরে আমি ভালো রেজাল্ট পাই পারিবা নাহি তেনু করি আমার চিকিৎসা হওয়া উচিত এবং সময়রে চিকিৎসা করলে হি সবটু বেস্ট স্যার আউ গোটে কোয়েশ্চেন যেতবেলে আমি প্রোস্টেট সমস্যা নেই কি আলোচনা করুছে টিকি দর্শকক অবগতি নিমন্তে জানিবাকু চাইবু যেতবেলে প্রোস্টেট সমস্যার ট্রিটমেন্ট করা যাউছি কিংবা প্রোস্টেট সমস্যা জনক দেখা দেউছি আগকু যাই কি এটা প্রোস্টেট ক্যান্সার কো লিড করতে কি না প্রোস্টেট ক্যান্সার গোটে অলগা রোগ প্রোস্টেট এনলার্জমেন্ট
ଗୋଟେ ଅଲଗା ରୋଗ, ସେଥିପାଇଁ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟକୁ ବିନାଇନ୍ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ, ବିନାଇନ୍ ମାନେ ନନ୍ କ୍ୟାନ୍ସରସ୍, ବିନାଇନ୍ ପ୍ରୋଷ୍ଟେଟିକ୍ ଏନଲାର୍ଜମେଣ୍ଟ କୁହାଯାଏ। ପ୍ରୋଷ୍ଟେଟ୍ କ୍ୟାନ୍ସର ଗୋଟେ ଅଲଗା ରୋଗ, ତାର ସିମ୍ପଟମ୍ସ ବହୁତ ଅଧିକା ନଥିଲେ ବି ତାର ସିମ୍ପଟମ୍ସ ଗୁଡ଼ାକ ପ୍ରୋଷ୍ଟେଟ୍ କ୍ୟାନ୍ସରର ସିମିଲର ଟୁ ବିନାଇନ୍ ପ୍ରୋଷ୍ଟେଟିକ୍ ଏନଲାର୍ଜମେଣ୍ଟ, ସେଥିପାଇଁ ସେଥିରେ ବି ସେ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ବି ସେଇ ବାରମ୍ବାର ପରିସ୍ରା ହେବା, ପରିସ୍ରାରେ ଅବରୋଧ ହେବା, ଏସବୁ ଜିନିଷ ଦେଖାଯିବ। ତେଣୁକରି ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ଡିଟେକ୍ଟ କରିବା ପାଇଁ ଆମର ସ୍କ୍ରିନିଂ ପଦ୍ଧତି ଅଛି। ସ୍କ୍ରିନିଂ ପଦ୍ଧତି ମାନେ ପେସେଣ୍ଟର କ୍ୟାନ୍ସର ଜନିତ ସିମ୍ପଟମ୍ସ ନଥିବ, କିନ୍ତୁ ଆମେ କେତେଟା ଟେଷ୍ଟ କରିକି କ୍ୟାନ୍ସରକୁ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିବା। ସେଥିପାଇଁ ଆମେ 54 ବର୍ଷରୁ 72 ବର୍ଷର ଲୋକମାନଙ୍କର ବର୍ଷକୁ ଥରେ ବା 2 ବର୍ଷକୁ ଥରେ ଆମେ ବ୍ଲଡ୍ ଟେଷ୍ଟ ଗୋଟେ ସିରମ PSA କରାଇଥାଉ, ଏବଂ 2 ବର୍ଷକୁ ଥରେ ଆମେ ମଳ ପରରେକ୍ଟାଲ ଏକ୍ସାମିନେସନ ବା ମଳଦ୍ୱାର ବାଟେ ହାତରେ ଡକ୍ଟର ବା ଯିଏ ବି ୟୁରୋଲୋଜିଷ୍ଟ ହୁଅନ୍ତୁ ଡକ୍ଟର ହୁଅନ୍ତୁ ପ୍ରୋଷ୍ଟେଟ୍ ଗ୍ଲାଣ୍ଡକୁ ଏକ୍ସାମିନ୍ କରନ୍ତି। ଏତଦ୍ୱାରା ପ୍ରୋଷ୍ଟେଟ୍ କ୍ୟାନ୍ସର ଯଦି କାହାର ଡାଉଟ୍ ଲାଗେ ତାହେଲେ ତାର ବାୟୋପ୍ସି ନେଇ ପ୍ରୋଷ୍ଟେଟ୍ କ୍ୟାନ୍ସର ପ୍ରୁଫ୍ କରାଯାଏ। କିନ୍ତୁ କିନ୍ତୁ ବିନାଇନ୍ ପ୍ରୋଷ୍ଟେଟିକ୍ ଏନଲାର୍ଜମେଣ୍ଟ ଆଜ୍ ସଚ୍ ଆମର ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ଲିଡ୍ କରେ ନାହିଁ। ଆଜ୍ଞା, ପ୍ରୋଷ୍ଟେଟ୍ ସମସ୍ୟା ଦେଖାଦେଲେ, ପ୍ରୋଷ୍ଟେଟ୍ ସମସ୍ୟା ଦେଖାଦେଲେ ଜଣଙ୍କର ଖାଦ୍ୟପେୟ କ'ଣ କେମିତି ହେବା ଉଚିତ? ଯଦି ବେଳେବେଳେ ଆମେ କେତେ ଜଣଙ୍କର କଲ୍ ମଧ୍ୟ ନେଇଛେ ଯେଉଁମାନେ କି କହିଛନ୍ତି ରାତିରେ ସେମାନଙ୍କୁ ପରିସ୍ରା ଅଧିକ ଥର ଲାଗୁଛି ବୋଲି ସେମାନେ ପାଣିର ପରିମାଣ କମ୍ କରିଦେଇଛନ୍ତି, ସେଇଟା କେତେ ଦୂର ଠିକ୍? ଲାଇଫଷ୍ଟାଇଲ୍ ମୋଡିଫିକେସନ୍ ମାନେ ଜୀବନଶୈଳୀରେ ପରିବର୍ତ୍ତନ ବି ଆମର ପ୍ରୋଷ୍ଟେଟ୍ ରିଲେଟେଡ୍ ସିମ୍ପଟମ୍ସର ଗୋଟେ ଟ୍ରିଟମେଣ୍ଟର ପାର୍ଟ। ଲାଇଫଷ୍ଟାଇଲ୍ ମୋଡିଫିକେସନ୍ ମାନେ ଯେଉଁମାନେ ବହୁତ ମୋଟା ବ୍ୟକ୍ତି ସେମାନେ ୱେଟ୍ ରିଡକ୍ସନ୍ କଲେ ଆମର ଲକ୍ଷଣ ଗୁଡ଼ାକ ଇମ୍ପ୍ରୁଭ୍ କରିଥାଏ। ବହୁତ ଅଧିକା ଥର ଚା ପିଉଥିବା କଫି ପିଉଥିବା ଲୋକମାନେ ଯଦି ସେଇଟାକୁ ଲିମିଟ୍ କରନ୍ତି ବା କମ୍ କରନ୍ତି ସେଇଟା ଲକ୍ଷଣରେ ଇମ୍ପ୍ରୁଭମେଣ୍ଟ ଆଣିଦେଇଥାଏ। ଯେଉଁମାନେ ସ୍ମୋକର ବା ବହୁତ ସିଗରେଟ୍ ପିଅନ୍ତି ସେମାନେ ସିଗରେଟ୍କୁ ବନ୍ଦ କଲେ ଲକ୍ଷଣରେ ଇମ୍ପ୍ରୁଭମେଣ୍ଟ ହେଇଥାଏ। ଯେଉଁମାନେ ଆଲକୋହଲିକ୍ ବା ମଦ୍ୟପାନ କରନ୍ତି ସେମାନେ ମଦ ବନ୍ଦ କଲେ ବି ପ୍ରୋଷ୍ଟେଟ୍ ଇଏରେ ହେଇଥାଏ। ତେଣୁକରି ଲାଇଫଷ୍ଟାଇଲ୍ ମୋଡିଫିକେସନ୍ରେ ମଦ୍ୟପାନ ଆଲକୋହଲ ଏସବୁ ବନ୍ଦ କରିବା, ଚା ଏସବୁ କମ୍ କରିବା, ଏବଂ ଅଧିକ ତନ୍ତୁଯୁକ୍ତ ବା ହାଇ ଫାଇବର ଆଣ୍ଡ ଲୋ ନନ୍ ଭେଜିଟେରିଆନ୍ ବା କମ୍ ଆଇଁଷ ଖାଇବା, ଆମର ଓଜନକୁ ଆମର ବଡି ୱେଟ୍କୁ ଆଇଡିଆଲ ରଖିବା, ଏବଂ ଏକ୍ସରସାଇଜ୍ ଏକ୍ସରସାଇଜ୍ ଇଜ୍ ଏ ଭେରି ଇମ୍ପୋର୍ଟାଣ୍ଟ ପାର୍ଟ। ନିୟମିତ ବ୍ୟାୟାମ କରିବା ବି ନିହାତି ଜରୁରୀ ଅଟେ। ଆଜ୍ଞା, ଆଉ ଯୋଉ ପାଣି କଥା ପଚାରିଲି ସାର୍, ପାଣି ଯୋଉମାନେ କହୁଛନ୍ତି କି ସେମାନଙ୍କର ପରିସ୍ରା ରାତିରେ ଅଧିକ ଥର ଲାଗୁଛି ବୋଲି, ବାରମ୍ବାର ସେମାନେ ଉଠିବାକୁ ଇରିଟେଟ୍ ହେଉଛନ୍ତି କିମ୍ବା ନିଦ ଭାଙ୍ଗୁନି, ସେଥିପାଇଁ ପାଣିର ପରିମାଣ ସେମାନେ ଅଟୋମେଟିକ୍ କମ୍ କରିଦିଅନ୍ତି? ଦର୍ଶକ ବନ୍ଧୁ ଗୋଟେ ଜିନିଷ ଜାଣି ରଖନ୍ତୁ, ଆମର ସବୁ ଜିନିଷ ଆଇଡିଆଲ ହେଲେ ଭଲ, ବହୁତ ପାଣି ପିଇଲେ ଭଲ, ସେମିତି ଗୋଟେ ଏଇଟା ଗୋଟେ ମିସନମ୍ବର, ସେମିତି ବହୁତ ପାଣି ପିଇବା ଆମର ଦରକାର ନାହିଁ। ଆମର ଆମର କର୍ମ ଅନୁସାରେ ଆମକୁ ନର୍ମାଲ ଯେଉଁମାନେ ନର୍ମାଲ ଲୋକଙ୍କୁ 3-4 ଲିଟର ଦିନରେ ପାଣି ଦରକାର, ତାଠୁ ଅଧିକ ଆବଶ୍ୟକତା ନଥାଏ। ଆପଣ ମନେକର ରାତିରେ 2 ଲିଟର ପାଣି ପିଇକି ଶୋଇଲେ ତାହେଲେ 3 ଥର ତ ଉଠିବାକୁ ହିଁ ପଡ଼ିବ, ଠିକ୍ ଅଛି? ତେଣୁକରି ଯେଉଁମାନଙ୍କର ରାତିରେ ବାରମ୍ବାର ଯେଉଁ ପ୍ରୋଷ୍ଟେଟ୍ ରୋଗୀମାନେ ରାତିରେ ବାରମ୍ବାର ପରିସ୍ରା କରନ୍ତି ସେମାନଙ୍କୁ ଆମେ ସନ୍ଧ୍ୟା 7-8 ପରେ ପାଣି ନ ପିଇବାକୁ ବା କମ୍ ପିଇବାକୁ କହୁ। ତାହେଲେ ଯୋଉଟା ଖାଇବା ଉପରେ କିଛି ମିଥ୍ ଅଛି କି ଯେ ଏଇଟା ଖାଇଲେ ପ୍ରୋଷ୍ଟେଟ୍ ସମସ୍ୟା ଅଧିକ ବଢିଯିବ, କିମ୍ବା ଯେମିତି ଗ୍ରୀନ ଭେଜିଟେବୁଲ ଭିତରେ କେତେଟା ପରିବା ଏମିତି ଇନକ୍ଲୁଡ ଅଛି କି ଯୋଉଟାକୁ ଖାଇଲେ ବର୍ତ୍ତମାନ ପର୍ଯ୍ୟନ୍ତ ଗାଁ ଲୋକମାନେ ଭାବୁଛନ୍ତି କି ଏଇଟା ଖାଇଲେ ଅଧିକ ପ୍ରୋଷ୍ଟେଟ୍ ସମସ୍ୟା ଅଧିକ ଆଗକୁ ଲିଡ୍ କରିବ? ଆକ୍ଚୁଆଲି ଆମ ଖାଦ୍ୟପେୟର ତ ଡେଫିନେଟଲି ଇମ୍ପାକ୍ଟ ଅଛି ସବୁଥି ଉପରେ। ରିସର୍ଚ୍ଚ କହୁଛି ଯେ ହାଇ ଫାଇବର ଲୋ ଫ୍ୟାଟ୍ ଡାଏଟ୍ ଖାଇଲେ ପ୍ରୋଷ୍ଟେଟ୍ ଜନିତ ସମସ୍ୟା ଟିକେ କମ୍ ଦେଖାଯାଇପାରେ। ତାହେଲେ ପନିପରିବା ଉପରେ କିଛି ଅଛି କି ହାଇ ଫାଇବର ଲୋ ଡାଏଟ୍? ହାଇ ଫାଇବର ମାନେ ଗ୍ରୀନ ଲିଫି ଭେଜିଟେବୁଲ, ସବୁଜ ରଙ୍ଗର ପନିପରିବା, ଫଳମୂଳ ଇତ୍ୟାଦି ଅଧିକା ଆମେ ଖାଇବା ଉଚିତ। ଏତଦ୍ୱାରା ଖାଲି ପ୍ରୋଷ୍ଟେଟ୍ ସମସ୍ୟା ନୁହେଁ, ବହୁତ ଅଲଗା ଅଲଗା ରୋଗରେ ବି କମ୍ ଇଏ ପଡ଼ିବ। ଯେମିତି ଯେକୌଣସି ଆପଣ କ୍ୟାନ୍ସର ଦେଖିବେ ସେ ତାର ଲୋ ଫାଇବର ବା କମ୍ ତନ୍ତୁଯୁକ୍ତ ଖାଦ୍ୟ ଆଉ ହାଇ ଫ୍ୟାଟ୍ ଡାଏଟ୍ ତା ପାଇଁ ପ୍ରିଡିସ୍ପୋଜିସନ୍। ତେଣୁକରି ସେମିତି ପ୍ରୋଷ୍ଟେଟ୍ ଜନିତ ସମସ୍ୟା ପାଇଁ ବି ଆମର ଏଇ ଡାଏଟ୍ ଆମକୁ ମେଣ୍ଟେନ୍ କରିବା ଉଚିତ। ଆଉ ଗୋଟେ କଥା ସାର୍, ଯେତେବେଳେ ଆପଣ କି କୌଣସି ବିଶେଷଜ୍ଞ ସଜେସନ୍ ଦିଅନ୍ତି ହାଇ ଫାଇବର ଲୋ ଡାଏଟ୍ ହିସାବରେ, ସେତେବେଳେ ଗାଁରେ ପ୍ରାୟ ବୁଝନ୍ତି କି ସେମାନେ ସିଝା ପନିପରିବାକୁ ଅଧିକ ପ୍ରିଫର କରନ୍ତି, କୌଣସି ନର୍ମାଲ ତେଲ ମସଲା ଯୁକ୍ତ ଖାଦ୍ୟ ନ ଖାଇକି ସେମାନେ ସିଝା ପନିପରିବା ଅଧିକା ଦିଅନ୍ତି ରୋଗୀକୁ, ସେଟା ସଡନ୍ ଡାଏଟ୍ରେ ଏମିତି ମୋଡିଫିକେସନ ଠିକ୍ କି? ଆକ୍ଚୁଆଲି ଆମର ଯେକୌଣସି ରୋଗ ହୁଏ ସେଟା ଗୋଟେ ଆମର ବଡିରେ ଗୋଟେ ଷ୍ଟ୍ରେସ୍, ତେଣୁ ଷ୍ଟ୍ରେସ୍ ହେଲେ ଆମର ବଡିରେ ଅଧିକା ଏସିଡ୍ ସିକ୍ରେସନ୍ ହୁଏ। ଏସିଡ୍ ସିକ୍ରେସନ୍ ସାଙ୍ଗରେ ଆମେ ଯେତେବେଳେ ମସଲା ଜାତୀୟ ଖାଦ୍ୟ ଖାଏ ସେଟା ଅଧିକା ଆମକୁ ଖରାପ କରିଥାଏ। ତେଣୁକରି ଆମର ଯେଉଁ ଏଜ୍ ଓଲ୍ଡ ବିଲିଫ୍ ଅଛି ଯେ ଆମେ ସିଝା ପନିପରିବା ଦେବା ସେଟା କିଛି ଖରାପ ନୁହେଁ, ସେଟା ଭଲ ଠିକ୍ ବିଲିଫ୍।
ତାମାନେ ବାହାରେ ଯୋଉ ଖାଉଛନ୍ତି ଯୋଉମାନେ ଡେଲି ୱାର୍କିଂ ଆଟମୋସ୍ଫିୟରରେ ରହିଲେ କିମ୍ବା ମୋ ଟାଇପ୍ର ଯୋଉମାନେ ରହୁଛନ୍ତି ଡେଲି ଗୋଟେ ୱାର୍କିଂ ଆଟମୋସ୍ଫିୟରରେ 8.5 hours ରହୁଛନ୍ତି ସେମାନଙ୍କର ଯଦି ଆଗକୁ ଯାଇକି ବୟସ୍କ ହେଲା ପରେ ଯଦି ପ୍ରୋଷ୍ଟେଟ୍ ସମସ୍ୟା ଲିଡ୍ କରୁଛି ତାହେଲେ ବାହାରର ଯୋଉ ଖାଦ୍ୟ ରହୁଛି ଫାଷ୍ଟଫୁଡ୍ ରହିଲା କିମ୍ବା ଯେକୌଣସି ବି ବାହାରର ଚଟପଟା ଖାଦ୍ୟ ହେଲା ସେସବୁକୁ ଯେତେ ସମ୍ଭବ ଆଭଏଡ୍ କରିବା କଥା ସେସବୁ ବାହାରର ଚଟପଟା ଖାଦ୍ୟ ଯୋଉଟାକୁ ଜଙ୍କ୍ ଫୁଡ୍ ଆମେ କହୁଛେ ଯେମିତି ଚାଇନିଜ୍ ଫୁଡ୍ ପ୍ୟାକ୍ ଫୁଡ୍ ଏଗୁଡ଼ା ସବୁ ଆଭଏଡ୍ କରିବା ଉଚିତ ଏଇଟା ଖାଲି ଖାଲି ପ୍ରୋଷ୍ଟେଟ୍ ଜନିତ ସମସ୍ୟା ନୁହେଁ ଡାଇବେଟିସ୍ ବ୍ଲଡ୍ ପ୍ରେସର ବହୁତ ଅଧିକ ରୋଗ ପାଇଁ ଏଇଟା ପ୍ରିଡିସ୍ପୋଜିସନ୍ କରେ ଗ୍ୟାଷ୍ଟ୍ରିକ୍ ଅପସେଟ୍ ବା ଜିଆଇ ଅପସେଟ୍ ଯେଉଁଟା କହନ୍ତି ସେଗୁଡ଼ା ସବୁ ସେଇ ଅଧିକା ଇଏ ଯୁକ୍ତ ଖାଦ୍ୟ ଆମକୁ ଡେଫିନେଟଲି ପ୍ରିଡିସ୍ପୋଜ୍ କରିବ ଆଜ୍ଞା ଆଉ ଗୋଟେ କଥା ସାର୍ ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଯେତେବେଳେ ଆମେ ପ୍ରୋଷ୍ଟେଟ୍ ସମସ୍ୟା ନେଇକି ଆଲୋଚନା କରୁଛେ ଆଉ ଗୋଟେ ମିଥ୍ ରହିଯାଇଛି କି ବିକଳ୍ପ ସମସ୍ୟା ପ୍ରାୟ ଲୋକ ଏଲୋପାଥିକୁ ପ୍ରିଫର ନ କରି ବିକଳ୍ପ ଚିକିତ୍ସାଟାକୁ ଦେଖନ୍ତି କେଉଁ ଘରେ କିଏ ରେଫର କରିଦେଲା କିମ୍ବା ସାଙ୍ଗସାଥିରେ କିଏ ରେଫର କରିଦେଲା ଯେ ଏଇଟା ପ୍ରୋଷ୍ଟେଟ୍ ସମସ୍ୟାକୁ ଆଗକୁ କମେଇ ଦେବ ତାହେଲେ ସେମାନେ ବିକଳ୍ପ ଚିକିତ୍ସା ଆଡ଼କୁ ଅଧିକ ଆକର୍ଷିତ ହୋଇଯାଆନ୍ତି ଏଇଟା କ'ଣ ଠିକ୍ ସେଇଟା ତ ମୁଁ କହିପାରିବିନି ହୋମିଓପାଥି ଆୟୁର୍ବେଦିକ ସେସବୁ ବିକଳ୍ପ ସମସ୍ୟା ଗୋଟେ ସେଇଟା ଗୋଟେ ଡିଫରେଣ୍ଟ ସାଇନ୍ସ ସେଥିରେ ଯଦି କିଛି ଟ୍ରିଟମେଣ୍ଟ ହେଇପାରୁଥିବ ରୋଗୀ ଯଦି ବେନିଫିଟେଡ୍ ହେଇପାରୁଛନ୍ତି ତାହେଲେ ମୁଁ ତ କେବେ ବି ମନା କରିପାରିବିନି ଯଦି ବେନିଫିଟେଡ୍ ହେଉଛନ୍ତି ସେମାନେ ଡେଫିନେଟଲି ସେମାନେ ସେ ବିକଳ୍ପ ପନ୍ଥା ନେଇପାରନ୍ତି କିନ୍ତୁ ଆମର ଏଲୋପାଥିରେ ଯାହା ଯାହା ଟ୍ରିଟମେଣ୍ଟ ମୋଡାଲିଟି ଅଛି ସେଇଟା ମୁଁ ଦର୍ଶକ ବନ୍ଧୁମାନଙ୍କୁ ଆଜି କହିଲି ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ସାର୍ ଯାହା ସବୁ ଆଲୋଚନା କଲେ କିମ୍ବା ଯେତେ ଜଣ ଦର୍ଶକ ଆମ ସହିତ କଥା ହେଲେ ତାଙ୍କର ଯାହା ବି ସମସ୍ୟା ରହିଥିଲା ସେସବୁ ରିଲେଟେଡ୍ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ସବୁଯାକ ସମସ୍ୟାର ସମାଧାନ ସେମାନେ ପାଇପାରିଥିବେ ଏବଂ ଆପଣ ଆମ ସହିତ ଏତେ ଗୁଡ଼ିଏ ଇନ୍ଫର୍ମେସନ୍ ସେୟାର କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦର୍ଶକଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଆୱେର୍ କ୍ରିଏଟ୍ କରିବ ଦର୍ଶକଙ୍କ ମଧ୍ୟରେ ଏବଂ ସେମାନେ ମଧ୍ୟ ସେତିକି କନ୍ସର୍ନ ହେବେ ନିଜ ହେଲ୍ଥ ପ୍ରତି ଏବଂ ନିଜର ଫୁଡ୍ ହାବିଟ୍ ଲାଇଫ୍ଷ୍ଟାଇଲ୍ ମୋଡିଫିକେସନ୍ ପ୍ରତି ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ ଆଜି ପାଇଁ ମାଇ ଡକ୍ଟର ଲାଇଭ୍କୁ ଏଇଠି ରଖୁଛୁ ନମସ୍କାର